ଓକେ। ଏବେ ଏବେ ଯେତିକି ଆମର ଯାହା ବି ପେୟାର ଅଛି ସବୁ ପେୟାର ଆମେ ଏବେ କଣ କଣ କଣ୍ଡିସନିଂ କରିବା। ତାପରେ ଆମେ ଦେଖିବା କୋଉଟା ଆମର ଟପ୍ ପେୟାର ରହିବ। ସେଇ ଟପ୍ ପେୟାର ଗୁଡା ଏଇ ଆମେ କଣ ସେଇ ଟପ୍ ପେୟାର ର ଆମେ ଏଇ ଯୋଉ ସପ୍ତାହ ଆମେ ଟ୍ରେଡ୍ କରିବା ସେଇ ଟପ୍ ପେୟାର ମନିଟର କରିବା। କେମିତି ମନିଟର କରିବା? ଫାର୍ଷ୍ଟ ଜିନିଷ ଆମେ କଣ କରିବା, ଫାର୍ଷ୍ଟ ମତେ ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ସେଦିନ କରିଥିଲ ଯେ ଆମେ ଜାଣିବା କେମିତି ଏଇ ପେୟାର ଟ୍ରେଡ୍ ତମେ ନଉଛ ଏଇଟା ଜାଣୁଛ କେମିତି? ଫାର୍ଷ୍ଟ ଜିନିଷ ମୁଁ କ୍ଲିୟର କରିଦଉଛି ଯେ ଆମେ କେମିତି ଜାଣୁଛୁ ଏଇ ପେୟାର ଏଇ ସପ୍ତାହ ଟ୍ରେଡ୍ ହବ ବୋଲି କେମିତି ଜାଣୁ? ଆମେ ଫାର୍ଷ୍ଟ ଆମ ଷ୍ଟ୍ରାଟେଜି ଅନୁସାରେ ଆମେ କଣ ପଢିଛନ୍ତି, ଆମ ଷ୍ଟ୍ରାଟେଜି ଅନୁସାରେ ଆମେ ପଢିଛନ୍ତି, ଆମ ଷ୍ଟ୍ରାଟେଜି ଅନୁସାରେ ପଢିଛନ୍ତି। ଆମେ ଯେତେବେଳେ ଫାର୍ଷ୍ଟ ମାର୍କେଟ ଆନାଲିସିସ୍ କରିବା, ଆମ ଷ୍ଟ୍ରାଟେଜି ଅନୁସାରେ ଆମେ ଫାର୍ଷ୍ଟ ମୁଁ ଟାଇମ୍ ଫ୍ରେମ୍ ଇଏ କରୁଛି। ଠିକ ଅଛି, ଏଇଟା ଆମର ହେଲା ଆମର ଏଇ ଚାରିଟା ଟାଇମ୍ ଫ୍ରେମ୍ ଆମେ ଦେଖିବା। ଫାର୍ଷ୍ଟ ଟାଇମ୍ ଫ୍ରେମ୍ ଆମେ କଣ, ଏଟା ଆମେ ୱିକଲି ଟାଇମ୍ ଫ୍ରେମ୍ ମାର୍କେଟ କୋଉଟା ଅଛି ଆମେ ଦେଖିବା। ଠିକ ଅଛି, ୱିକଲି ଟାଇମ୍ ରେ ଏଇଟା ୱିକଲି ଟାଇମ୍। ଓକେ, ୱିକଲି ଟାଇମ୍। ତାପରେ ଆମେ ଆସିବା ଡେଲି ଟାଇମ୍ ଫ୍ରେମ୍। ଡେଲି ଟାଇମ୍ ଫ୍ରେମ୍ ତାପରେ ଆମେ ଆସିବା 4 ଆୱାର ଟାଇମ୍ ଫ୍ରେମ୍। ଆମେ କଣ କରିବା, ଫାର୍ଷ୍ଟ ଆମେ ୱିକଲି ଆନାଲିସିସ୍ କରିବା। ୱିକଲି ଯୋଉ ଆମ କ୍ୟାଣ୍ଡେଲ ଅଛି ୱିକଲି ଆମେ କ୍ୟାଣ୍ଡେଲ ଦେଖିବା। ୱିକଲି ଆମେ ଦେଖିବା, ୱିକଲି ଦେଖି ଆମେ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇବା। ଓକେ, ତାପରେ ଆମେ କଣ କରିବା, ଡେଲି ଟାଇମ୍ ଫ୍ରେମ୍ ଦେଖିବା। ଡେଲି ଟାଇମ୍ ଫ୍ରେମ୍ ଦେଖି ଡେଲି ଟାଇମ୍ ଫ୍ରେମ୍ ଫାର୍ଷ୍ଟ ଆମେ ୱିକଲି ବୁଲିଶ ଅଛି କି ବିୟରିଶ ଅଛି ସେଇଟା ଦେଖିବା। ୱିକଲି ବୁଲିଶ, ବୁଲିଶ और बियरिश। ଓକେ, ବୁଲିଶ ଅଛି ବିୟରିଶ ଅଛି ଦେଖିବା ଆମ ଟ୍ରେଣ୍ଡ କଣ ଅଛି। ତାପରେ ଆମେ ତାର ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇବା। ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ କଣ ବନୁଛି, ଯୋଉ ଆମର ଦିଟା ପଏଣ୍ଟ ମିଳିବ ହାୟର ହାଇ ହାଇ ଲୋ କି ଲୋଅର ଲୋ ଲୋୟର ହାଇ ଯୋଉଟା ମିଳିବ ତା ଭିତରେ ଆମେ ଏରିଆ ଅଫ୍ ଇଣ୍ଟରେଷ୍ଟ ଖୋଜିବା। ତାପରେ ସେଇ ଟାଇମ୍ ଫ୍ରେମ୍ ପୁଣି ଆମେ ଡେଲି ଟାଇମ୍ ଫ୍ରେମ୍ ସିଫ୍ଟ ହେଇଯିବା। ଏଇ ଯୋଉ ୱିକଲି ଟାଇମ୍ ଫ୍ରେମ୍ ଏଇଟା ଯୋଉ ଦେଖା ହଉଛି ଏଇଟା ତ ଆମେ ଡେଲି ଟାଇମ୍ ଫ୍ରେମ୍ ଦେଖିବା ଯେ ଏମିତି ଦେଖା ହବ। ଓକେ, ଠିକ ଅଛି, ଏଇଟା ଏମିତି ଏମିତି ଦେଖା ହବ। ତାପରେ ଧର ଏଇଟା ଏମିତି ଆସୁଛି, ଏଇଠି ଏଇଠି ଏରିଆ ଅଫ୍ ଇଣ୍ଟରେଷ୍ଟ ମନେକର ଏଇଠି ଅଛି। ଏଇଟା ଅଫ୍ ଇଣ୍ଟରେଷ୍ଟ, ଏଇ ଯୋଉ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଥିଲା, ଏଇଟା ଯୋଉ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଥିଲା ଏଇଟା ବି ଆମର ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଥିଲା। ଏଇଟା ବି ସେମ୍ ଜିନିଷ ସେଇ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି। ସେମ୍ ଏରିଆ ଅଫ୍ ଇଣ୍ଟରେଷ୍ଟ। ତେଣୁକରି ଆମେ ସେମ୍ ଷ୍ଟ୍ରକ୍ଚର ଏଟା ୱିକଲି ଦେଖୁଥିଲେ, ଡେଲି ଟାଇମ୍ ଫ୍ରେମ୍ ଦେଖିବା ଯେତେବେଳେ ଏଗୁଡ଼ା କ୍ଲିନ୍ ୱିକଲି ଦେଖାଯାଉଥିଲା, ତ ଡେଲିରେ ଦେଖିବା ସେଟା ଟିକେ ଆମର କଣ କି ଏମିତି ନଏଜି ଦେଖାହବ। ଓକେ, କିନ୍ତୁ ଆମେ କଣ କରିବା, ଆମର କାମ କଣ, ଆମେ ଯେତେବେଳେ ଟ୍ରେଡ୍ କରିବା ଆମେ କଣ କରିବା, ଯଦି ୱିକଲି ଟାଇମ୍ ର ଟ୍ରେଡ୍ କରୁଛନ୍ତି ମାର୍କେଟ ଏବେ ହାଇରେ ଅଛି, ମାର୍କେଟ ଆମର ଲୋ କୁ ଆସିଲେ ଆମେ ଟ୍ରେଡ୍ କରିବା। ଯେପର୍ଯ୍ୟନ୍ତ ମାର୍କେଟ ଲୋ କୁ ଆସିନି କି ଆମ ଏରିଆ ଅଫ୍ ଇଣ୍ଟରେଷ୍ଟ ଏଇଠି ଅଛି ଏରିଆ ଅଫ୍ ଇଣ୍ଟରେଷ୍ଟ ଆସିନି ସେପର୍ଯ୍ୟନ୍ତ ଆମେ ଟ୍ରେଡ୍ କରିବାନି। ସେମ୍ ଜିନିଷ ଆମେ ଡେଲି ଟାଇମ୍ ଫ୍ରେମ୍ କରୁଛନ୍ତି, ଏହା ଧର ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ, ଧର ମେ ବି ଡେଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଏଇଠି ଥିବ। ଓକେ, ତ ମନେକର ଏଇଠି ଡେଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି। ମାର୍କେଟ ଧର ମନେକର ଏବେ ମାର୍କେଟ ପୁରା ହାଇରେ ଅଛି। ଓକେ, ଏମିତି ହାଇରେ ଅଛି। ମାର୍କେଟ କଣ କରିବ, ଏଇଠିକି ଆସିବ, ଏଇ ଯୋଉ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଏଇଠିକି ଆସିବ। ଏଇଟା ତ ଏଇଠିକି ଆସୁଛି, ତାହେଲେ ଏଇଟା କଣ ଏଇଠିକି ଆସିବ। ତ ଡେଲି ଟାଇମ୍ ଫ୍ରେମ୍ ଏଇଟା ଏଇଠିକି ଆସିବ, ତ କଣ ବିୟରିଶ ହେଇ ଆସିବ। ମେ ବି ବିୟରିଶ ଏଠି ପୁଣି ବୁଲିଶ ହବ, ପୁଣି ବିୟରିଶ ହବ, ଏମିତି ହେଇ ଆସିବ। ଠିକ ଅଛି, ତେଣୁକରି ଆମେ ଯୋଉ ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇଛନ୍ତି ଡେଲି ଆଉ ୱିକଲି ମିଶେଇ ବନେଇଛନ୍ତି ସେଇ ଏରିଆ ଅଫ୍ ଇଣ୍ଟରେଷ୍ଟ ପାଖକୁ ନ ଆସିଲା ପର୍ଯ୍ୟନ୍ତ, ଏଇ ଏରିଆ ଅଫ୍ ଇଣ୍ଟରେଷ୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ କଣ କରିବା, ୱାଚ୍ କରିବା। ମନେକର ମାର୍କେଟ ଏବେ କୋଉଠି ଅଛି, ଏଇଠି ଅଛି, ଏଇଠି ତ ଅଛି। ଆମେ କଣ କରିବା, ମାର୍କେଟ ଏଇଠି ଅଛି, ଆମେ ଏବେ ୱାଚ୍ କରିବା, ଆମେ କିଛି କରିବାନି। ମାର୍କେଟ ଆମର ଆମ ଏଇ ଏରିଆ ଅଫ୍ ଇଣ୍ଟରେଷ୍ଟ ଆସିବା ଦରକାର କି ଏଇ ଏରିଆ ଅଫ୍ ଇଣ୍ଟରେଷ୍ଟ ଆସିବା ଦରକାର। ଆସିଲା ପରେ ଆମେ ଟ୍ରେଡ୍ ପାଇଁ ପ୍ଲାନ୍ କରିବା। ଯଦି ଆମେ କାଉଣ୍ଟର ଟ୍ରେଣ୍ଡ ଟ୍ରେଡ୍ କରିବା, କାଉଣ୍ଟର ଟ୍ରେଣ୍ଡ କଣ, ଆମେ ଧର ମାର୍କେଟ ଯୋଉ ବିୟରିଶ ହେଇ ଆସିବ, ତ ଏଇଠୁ ଯୋଉ ଏଠିକି ଆସୁଛି ଏଇଟା କଣ ବିୟରିଶ ହେଇ ଆସିବ, ତାହେଲେ ଏଇଟା ତ ବିୟରିଶ ହେଇ ଆସିବ। ଆମେ ସେଠି ଉପରୁ ସେଠି ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇବା। ମାର୍କେଟ ଯେତେବେଳେ କଣ କରୁଛି, ତାକୁ ବ୍ରେକ୍ କରିକି ପୁଣି ରିଟେଷ୍ଟ କରୁଛି, ସେଇ ସମୟ ଆମେ ସେଲ୍ ବି ଏଇଠୁ ଏତିକି ପର୍ଯ୍ୟନ୍ତ କି ଏଇଠୁ ଏତିକି ପର୍ଯ୍ୟନ୍ତ ସେଲ୍ ନେଇପାରିବା। ଯଦି ଆମର ସେଟା ବନୁଥିବ ତାହେଲେ ସେଲ୍ ବି ଆମେ ଏତିକି ପର୍ଯ୍ୟନ୍ତ ନେଇପାରିବା।
ঠিক ଅଛି। କିନ୍ତୁ ସେଇ ସମୟ ସେଇ ସେମ୍ ଷ୍ଟ୍ରକ୍ଚରକୁ ଯଦି ଆମେ 4 ଆୱାର ଦେଖିବା, 4 ଆୱାର ଟାଇମ ଫ୍ରେମ୍ ଦେଖିବା, ସେ ବି ମାର୍କେଟ ମାର୍କେଟ ଏମିତି ପ୍ଲଞ୍ଜି ପ୍ଲଞ୍ଜି ହେଇକି ଓକେ ଏମିତି ପୁରା 4 ଆୱାର ଏମିତି ବନି ବନି ଚାଲିଥିବ ତାର। ତ 4 ଆୱାର ଟିକେ ପ୍ଲଞ୍ଜି ଦେଖାହବ। ତାପରେ ଏଇ ଯୋଉ ତିନିଟା ଟାଇମ ଫ୍ରେମ୍ ମୁଁ କହିଲି, ଏଇ ତିନିଟା ଟାଇମ ଫ୍ରେମ୍ ଆମେ କଣ କରିବା, ଆମର ଆନାଲିସିସ୍ କରିବା। ଆନାଲିସିସ୍ କରି ଡେଲି ୱିକଲି କଣ ଅଛି, ଡେଲି କଣ ଅଛି, ଆଉ ତାର ଏରିଆ ଅଫ ଇଣ୍ଟରେଷ୍ଟ ବନେଇବା। ତାପରେ ଆମେ ଜାଣିବା ଟ୍ରେଡ୍ ହବ କି ନ ହବ ତାକୁ ଚେକ୍ କରିବା। ଏଇଟା ହଉଛି ବେଷ୍ଟ ଜିନିଷ ଯୋଉଟା କି ଏବେ ଆମେ ଚେକ୍ କରିବା। ଓକେ, ଆମେ ସବୁ ଟାଇମ ଫ୍ରେମ୍ ଏବେ ଚେକ୍ କରିବା। ଦେଖ, ଫାର୍ଷ୍ଟ ଆମେ ଜିବିପି ସିଏଚଏଫ୍ ଚେକ୍ କରିବା। ଦେଖ ଜିବିପି ସିଏଚଏଫ୍ ଦେଖ, ऑलरेडी जीबीसी देखो ट्रेड मिल जाइए। यदि वीकली टाइम फ्रेम हम देखा, वीकली टाइम फ्रेम देखा, वीकली टाइम फ्रेम कौट अच्छे मार्केट देखो, वीकली टाइम फ्रेम पूरा आसिक लो रे पहुंच सारे। तामाने यदि ये स्ट्रक्चर बनैबा, ये स्ट्रक्चर बनैबा वीकली टाइम फ्रेम में मार्केट केमती अच्छी एटा कोन अछि ब्रेक हमर बियरिश थिला। यदि बियरिश थिला मार्केट एबे बियरिश है कि एबे मार्केट बोला सिचुएशन अच्छी देखो। मार्केट इबा एटा लो वीकली लो हाई लो पुणी मार्केट एमती बनैछि, पुणी मार्केट एटी पुणी एटी बनै पुणी एटी बनै पुणी एटी आसी साइलानी। मे बी एटा को ब्रेक करी एटी की आसी पारे। किंतु ଆମେ ଯଦି ତାକୁ ଡେଲି ଟାଇମ ଫ୍ରେମ୍ ଦେଖିବା, ଅଲରେଡି ମାର୍କେଟ କଣ ଏଇଠୁ ବ୍ରେକ୍ କରି ଏଠି ଟ୍ରେଡ୍ ଦେଇକି ଏଠିକି ଆସିଲାଣି। ଏଇଠି ଯଦି ଆଉ ଟ୍ରେଡ୍ ଆମେ ନେଇପାରିବା, କାହିଁକିନା ଏଇଟା ରନିଂ ଟ୍ରେଡ୍ ଯିବ, ଏଠି ଆଉ ଟ୍ରେଡ୍ ନେଇପାରିବାନି ୱିକଲି ଟାଇମ ଫ୍ରେମ୍। ଯଦି ଆମେ ଡେଲି ଟାଇମ ଫ୍ରେମ୍ ସେଟା ଦେଖିବା, ଡେଲି ଟାଇମ ଫ୍ରେମ୍ ଦେଖିବା, ଡେଲି ଟାଇମ ଫ୍ରେମ୍ ଆମର ଅଲରେଡି ଟ୍ରେଡ୍ ମିଳି ସାରିଲାଣି। କୋଉଠି ମିଳି ସାରିଲାଣି? ଡେଲି ଟାଇମ ଫ୍ରେମ୍ ଦେଖିବା ଯଦି, ଡେଲି ଟାଇମ ଫ୍ରେମ୍ ଦେଖ ଏଠି କେମିତି ଷ୍ଟ୍ରକ୍ଚର ଅଛି। ଦେଖ ଏଇଟା ଏଇଟା ଆମର ହାୟର ହାଇ ଥିଲା, ତାହେଲେ ଏଠି କଣ ବ୍ରେକ୍ କରି ବିୟରିଶ ହେଇଯାଇଛି। ବିୟରିଶ ହେଇଗଲା ପରେ ଏଠି ଧର ବିୟରିଶ ହେଇଯାଇଛି ହେଲା, ଏଠି ବିୟରିଶ ହେଲା ପରେ ମାର୍କେଟ ଏଠି ପୁଣି ରିଟେଷ୍ଟ କଲା, ମାର୍କେଟ ଏଠିକି ଆସି ସାରିଲାଣି। ତେଣୁ ଏଇଠି ଆଉ ଆମେ ଟ୍ରେଡ୍ ନେଇପାରିବାନି, କାହିଁକିନା ମାର୍କେଟ ପୁଣି ଏଠି ବ୍ରେକ୍ କରିକି ପୁଣି ଯେତେବେଳେ ଏଠି ରିଟେଷ୍ଟ କରିବ, ଏଇଠି ରିଟେଷ୍ଟ କରିବ କି ଏଇଠି ରିଟେଷ୍ଟ କରିବ କି ଏଇଠି ରିଟେଷ୍ଟ କରିବ, ସେତେବେଳେ ଆମେ ପୁଣି ନେକ୍ସଟ ଟ୍ରେଡ୍ ନବା। ନହେଲେ ଆମେ ଯେପର୍ଯ୍ୟନ୍ତ ମାର୍କେଟ ଅଲରେଡି କୋଉଠି ଅଛି, ଲୋରେ ପହଞ୍ଚି ଗଲାଣି। ତେଣୁ ଲୋରେ ଯଦି ପହଞ୍ଚି ଗଲାଣି ତେଣୁ ଆଉ ରେଞ୍ଜ ନାହିଁ ଟ୍ରେଡ୍ ନବା ପାଇଁ। ତେଣୁ ଏଇଠି ଆମେ ଟ୍ରେଡ୍ କରିପାରିବାନି। ମାର୍କେଟ ଏଇଠି ବ୍ରେକ୍ କରିବାକୁ ଦବ, ଏଠି ବ୍ରେକ୍ କରିବ, ବ୍ରେକ୍ କଲା ପରେ ପୁଣି ରିଟେଷ୍ଟ କରିବ, ରିଟେଷ୍ଟ ଏରିଆ ଅଫ ଇଣ୍ଟରେଷ୍ଟ ଆମର ଯୋଉଠି ପୁଣି ବନେଇବା, ରିଟେଷ୍ଟ କଲା ପରେ ପୁଣି ଆମେ ଏଇଠି ପର୍ଯ୍ୟନ୍ତ ଏଣ୍ଟ୍ରି ନବା। କ୍ଲିୟର ହେଲା ଏଭ୍ରିୱାନ୍? हाँ हाँ क्लियर। ओके, ତେଣୁକରି ଜିବିପି ସିଏଚଏଫ୍ ତେଣୁକରି ଏବେ ଏ ସପ୍ତାହ ପାଇଁ ଆଉ ଜିବିପି ଟ୍ରେଡ୍ ନାହିଁ। ଜିବିପି ଆମେ କେତେବେଳେ ଟ୍ରେଡ୍ ନବା? ମାର୍କେଟ ଯେତେବେଳେ ଏଇଟା ବ୍ରେକ୍ କରିବ କି ବ୍ରେକ୍ ନ କରିକି ମାର୍କେଟ କଣ ହବ, ମାର୍କେଟ ଏମିତି ଧର ପୁଣି ଏଇଠି ଅଛି, ଧର ପୁଣି ଉପରକୁ ଯିବ, ପୁଣି ଉପରକୁ ଗଲେ ପୁଣି ଆମେ ଟ୍ରେଡ୍ ନବା। ঠিক ଅଛି। ମାର୍କେଟରେ ସବୁବେଳେ ଆମେ କଣ କରିବା, ଆମେ ରେଞ୍ଜ ଦେଖିବା। ଆମର ତ ଧର ଏଇଟା କଣ ଅଛି, ବିୟରିଶ ମାର୍କେଟ ଅଛି। ବିୟରିଶ ମାର୍କେଟ ଯେତେବେଳେ ଥିବ, ଆମର ବିୟରିଶ ମାର୍କେଟ ଯେତେବେଳେ ଥିବ, ଆମର ବିୟରିଶ ମାର୍କେଟ କେମିତି ବନେ, ଏମିତି ଲୋଅର ହାଇ ଲୋଅର ଲୋ, ଲୋଅର ହାଇ ଲୋଅର ଲୋ, ଲୋଅର ହାଇ ଲୋଅର ଲୋ, ଲୋଅର ହାଇ ଲୋଅର ଲୋ, ଏମିତି ବନେ। ଦେଖୁ ଲୋୟର ଲୋରେ ଆମେ ଟ୍ରେଣ୍ଡ ନବାନି। ଆମେ କେତେବେଳେ ଟ୍ରେଣ୍ଡ ନବା, ଲୋୟର ହାଇ ଯେତେବେଳେ ଲୋୟର ଲୋ ବନେଇଛି ଆମେ ସେତେବେଳେ ୱେଟ୍ କରିବା। ଆମର ଏରିଆ ଅଫ ଇଣ୍ଟରେଷ୍ଟ ବନେଇକି ଆମେ ୱେଟ୍ କରିବା ଲୋୟର ହାଇ, ଲୋୟର ହାଇ ତାପରେ କନଫର୍ମେସନ, ଲୋୟର ହାଇ କନଫର୍ମେସନ ହେଲେ ଆମେ ସେଇଠୁ ଟ୍ରେଣ୍ଡ ନବା। ଧର ମନେକର ଏଇଟା ଲୋୟର ହାଇ ହେଲା, ଏଇଠୁ ଆମେ ଟ୍ରେଣ୍ଡ ନବା। କି ଏଇଠୁ କେବେ ଟ୍ରେଣ୍ଡ ନବାନି, କି ଏଇଠୁ କେବେ ଟ୍ରେଣ୍ଡ ନବାନି। ତେଣୁ ଆମେ ସବୁବେଳେ ଟ୍ରେଣ୍ଡ ନବା କୋଉଠୁ, ଆମେ ଯଦି ଡାଉନ ଟ୍ରେଣ୍ଡ ଅଛି ତାହେଲେ ଏଟା ଆମେ ଲୋୟର ହାଇ ର ଟ୍ରେଣ୍ଡ ନବା। ଏଟା କଣ ଆମର ଲୋୟର ହାଇ, এটা হচ্ছে কোন লোয়ার হাই। লোয়ার হাই ওকে। যখন বিয়ারিশ যেତେବେଳେ ଥିବ ଲୋୟର ହାଇ, এটা ହବ ଆମର ଲୋୟର ଲୋ। ବିୟରିଶ ଯେତେବେଳେ ବିୟରିଶ ମାର୍କେଟ ଥିବ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ବିୟରିଶ ମାର୍କେଟ ଥିବ ସେତେବେଳେ ତମେ ସବୁବେଳେ ଲୋୟର ହାଇ ର ଟ୍ରେଣ୍ଡ ନବ। ଆଉ ଯଦି ବୁଲିଶ ମାର୍କେଟ ଥିବ, ଯଦି ବୁଲିଶ ମାର୍କେଟ ଥିବ, ଏମିତି ବୁଲିଶ ମାର୍କେଟ ଅଛି, ସବୁ ବୁଲିଶ ଅଛି, ତାହେଲେ ବାୟ ପାଇଁ ଆମେ ପ୍ଲାନ୍ କରୁଛନ୍ତି, ଗୋଟେ ହାୟର ହାଇ ହାୟର ଲୋ ରେ ଆମେ ଟ୍ରେଣ୍ଡ ନବା। ঠিক ଅଛି। এটা ধର ମନେକର ଏଇଟା ହାୟର ହାଇ, ହାୟର ହାଇ କେବେ ବି ହାଇର ଆମେ ଟ୍ରେଡ୍ ନବାନି, କାହିଁକିନା ହାଇର ଟ୍ରେଡ୍ ଅଲରେଡି ତ ମାର୍କେଟ ମୁଭ୍ କରିସାରିଲାଣି ନା। ତମେ ସେଠି ଆଉ ଟ୍ରେଡ୍ ନହେଲେ ତମେ କଣ ପ୍ରଫିଟ କରିବ? ତ ସବୁବେଳେ ହାୟର ଲୋଅର ଟ୍ରେଡ୍ ନବ। କୋଉଠି ଏଟା ହାୟର ହାଇ, ଏଟା ହାୟର ଲୋ, ଏଇଠି ହିଁ ଟ୍ରେଡ୍ ନବ। ଏଇ ଟ୍ରେଡ୍ ନବ। ନହେଲେ ଏଇଠି ଯଦି ଟ୍ରେଡ୍ ତମେ ନେଇନ, ତାହେଲେ ନେକ୍ସଟ ୱେଟ୍ କରୁଛ ହାୟର ହାଇ, ପୁଣି ହାୟର ଲୋ ଯେତେବେଳେ ବନେଇବ, ହାୟର ଲୋ ବନେଇବ, এটা କନଫର୍ମ ହବ। ଏଇ ଧର ଏଇଠି ଏଇଟା ପାଇଁ ଟ୍ରେଡ୍ ଅଛି, ଏଇଠି କନଫର୍ମ ହେଲା, ପୁଣି ଏଠୁ ସେଇ ସେଇଠୁ ହିଁ ଟ୍ରେଡ୍ ନବ। ঠিক ଅଛି। କେବେ ବି ହାଇରୁ ଟ୍ରେଡ୍ ନିଆ ହୁଏ ନାହିଁ। ହାଇରୁ ଯୋଉମାନେ ଟ୍ରେଡ୍ ନିଅନ୍ତି ସେମାନେ ଲସ୍ କରନ୍ତି। ସେଥିପାଇଁ ଯୋଉମାନେ ମାକ୍ସିମମ୍ 90% ଟ୍ରେଡର ଲସ୍ କାହିଁ କରନ୍ତି, ସେମାନଙ୍କୁ ମାର୍କେଟ ଷ୍ଟ୍ରକ୍ଚର ବିଷୟରେ ହିଁ ଜଣା ନଥାଏ, ଯୋଉଠି ପାର ସେଇଠି ଏଣ୍ଟ୍ରି କରି ଟ୍ରେଡ୍ ନିଅନ୍ତି। ଓକେ, ତେଣୁକରି ଆମର କଣ ଜିବିପି ସିଏଚଏଫ୍, ଆମର ଜିବିପି ସିଏଚଏଫ୍ ଆମର
ଟ୍ରେଡ୍ ମିଳିବ ନାହିଁ, ଏ ସପ୍ତାହ ଟ୍ରେଡ୍ ମିଳିବ ନାହିଁ, ତାକୁ DBCHF ଆମେ ତଳକୁ ନେଇଯିବା। DBCHF ଓକେ। ତାପରେ ଇରୋ ଇରୋ ଅଡ୍ ଦେଖିବା, ଇରୋ ଅଡ୍ ଦେଖିବା, ଇରୋ ଅଡ୍ କଣ ଅଛି ଦେଖ, ୱିକଲି ୱିକଲି କଣ ଅଛି, ୱିକଲି ଦେଖ ମାର୍କେଟ ୱିକଲି ଅଛି କୋଉଠି, ୱିକଲି ପୁରା ତଳେ ଅଛି। ତ ପୁରା ଲୋ ରେ ଯଦି ଅଛି ୱିକଲି, ତାହେଲେ ୱିକଲି ଅନୁସାରେ ଆମେ ଟ୍ରେଣ୍ଡ ନେଇପାରିବାନି, ୱିକଲି ଅଲରେଡି ବିୟରିଶ ଅଛି, ତେଣୁ ୱିକଲି ଅନୁସାରେ ଟ୍ରେଣ୍ଡ ନେଇପାରିବାନି। ଆମେ ଡେଲି ଟାଇମ ଫ୍ରେମ୍ ଦେଖିବା, କିନ୍ତୁ ଡେଲି ଟାଇମ ଫ୍ରେମ୍ ଯଦି ଦେଖିବା, ଡେଲି ଟାଇମ ଫ୍ରେମ୍ କଣ ଅଛି, ଡେଲି ଟାଇମ ଫ୍ରେମ୍ ଦେଖିବା ଯଦି ଡେଲି ଟାଇମ ଫ୍ରେମ୍ ଦେଖ, ଏଠି ଏଠି ବିୟରିଶ ମାର୍କେଟ ବନେଇକି ଆସୁଥିଲା ବିୟରିଶ। ଓକେ, ମାର୍କେଟ ଏବେ କଣ କରୁଛି, ଏଟା ବ୍ରେକ୍ କଲା, ବୁଲିଶ କରି ପୁଣି ରିଟେଷ୍ଟ କଲା, ଏଇଟା କଣ ଯଦି ବୁଲିଶ କଲା, ଏଇଟା ହାୟର ହାଇ, ଏଇଟା ହାୟର लो ହେଇଗଲା। ମାର୍କେଟ କଣ ଏବେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି, ଏଠି ଏରିଆ ଅଫ ଇଣ୍ଟରେଷ୍ଟ, ଏଇଠି ମାର୍କେଟ ଏଇଠି ଗଲା, ପୁଣି ଏଇଠି ଆସିଛି, ପୁଣି ଏବେ ମାର୍କେଟ ପୁଣି ଏଇଠି ଯାଇକି ପୁଣି ରିଟେଷ୍ଟ କରୁଛି। ତା ମାନେ ଏଇଠି ମାର୍କେଟ ଏବେ ଏଠି ଆମକୁ ଡେଲି ଯଦି ମାର୍କ କରିବା, ଡେଲି ମାର୍କେଟ ଷ୍ଟ୍ରକ୍ଚର କୋଉଟା ହବ, ଡେଲି ମାର୍କେଟ ଷ୍ଟ୍ରକ୍ଚର, ଡେଲିର ମାର୍କେଟ ଷ୍ଟ୍ରକ୍ଚର ଏଇଟା ହବ, ଏଇଟା ହଉଛି ଡେଲିର ହାୟର ହାଇ, ଡେଲି ହାୟର ହାଇ, এটা ডেলি হাই লো। তো মার্কেট ଏବେ ଡେଲି ହାୟର ହାଇ ଡେଲି ହାୟର ଲୋ ର ମାର୍କେଟ ଏବେ ହାଇ ର ଅଛି ନା ଅଛି, ଅନ୍ ଦ ଏରିଆ ଅଫ ଇଣ୍ଟରେଷ୍ଟ ଅଛି ନା ମିଡିଲ ରେ ଅଛି, କୋଉଠି ଅଛି ମାର୍କେଟ ଏବେ? ଆମେ କଣ ଆମେ ଗୋଟେ କହୁଥିଲେ ହାଇ ଦ ଅନ୍ ଦ ୱେ କି ଏରିଆ ଅଫ ଇଣ୍ଟରେଷ୍ଟ, ମାର୍କେଟ ଏବେ କୋଉଠି ଅଛି, एरिया पे इंटरेस्ट करते ଏରିଆ ଅଫ ଇଣ୍ଟରେଷ୍ଟ। ତେଣୁକରି ଏଇଟାର ଆମକୁ ଟ୍ରେଡ୍ ଏବେ ମିଳିପାରିବ ଯଦି ଆମର ଏଠି ଆମେ ଏବେ ଆନାଲିସିସ୍ କରିବା। ୱିକଲି କଣ ଅଛି, ବିୟରିଶ ଅଛି, ଡେଲି ବୁଲିଶ ଅଛି, ଏବେ 4 ଆୱାର କଣ ଅଛି ଆମେ ଦେଖିବା। ଦେଖ ମାନେ ହାଇ ଅଛି, ଲୋଅର ଏବେ ଏରିଆ ଅଫ ଇଣ୍ଟରେଷ୍ଟ ପାଖରେ ଅଛି, ଯେହେତୁ ଏଇଟା ଏରିଆ ଅଫ ଇଣ୍ଟରେଷ୍ଟ ପାଖରେ ଅଛି, ଅଲରେଡି ଟ୍ରେଡ୍ ଯୋଉମାନେ ତ ପଶିଛନ୍ତି, ମାନେ ଯୋଉମାନେ କଣ୍ଟିନ୍ୟୁ କରିଛନ୍ତି, ଯୋଉମାନେ କରିନାହାନ୍ତି ସେମାନେ ଏବେ ଏଇ ସପ୍ତାହ କେମିତି କରିପାରିବେ। ଦେଖ ଏଠି ଆମେ ତାପରେ ଡେଲି ଆମର ବୁଲିଶ ହେଇଗଲା, ଆମେ 4 ଆୱାର ଷ୍ଟ୍ରକ୍ଚର ଦେଖିବା, 4 ଆୱାର କଣ ଅଛି ଦେଖ। 4 ଆୱାର ଷ୍ଟ୍ରକ୍ଚର ଦେଖିବା, 4 ଆୱାର କଣ ଦେଖ, 4 ଆୱାର ମାର୍କେଟ ଷ୍ଟ୍ରକ୍ଚର ମାର୍କ କରିବା। ଓକେ, 4 ଆୱାର ମାର୍କେଟ ଷ୍ଟ୍ରକ୍ଚର ମାର୍କ କରିବା, କଣ ଦେଖ 4 ଆୱାର ଦେଖ, ଏଠି ମାର୍କେଟ କଣ ଅଛି, ବିୟରିଶ ବନି ବନି ଆସୁଥିଲା, ବିୟରିଶ लो लहर हाई लो लहर हाई लो, ମାର୍କେଟ ଏବେ ବୁଲି ଯାଇଥିଲା। ଓକେ, ମାର୍କେଟ ବୁଲି ଯାଇଥିଲା, ପୁଣି ମାର୍କେଟ ଏବେ ମାନେ ରିସେଣ୍ଟଲି ବିୟରିଶ ହେଇ ଆସୁଛି। ଓକେ, ତେଣୁକରି ଆମେ ଏଇଟା କଣ 4 ଆୱାର ଏବେ, 4 ଆୱାର ଏବେ କଣ ପାଖାପାଖି ଏଇଟା ବୁଲିଶ ହିଁ ଅଛି, ବୁଲିଶ ହିଁ ଅଛି। ତେଣୁକରି 4 ଆୱାର ଏଟା ବିୟରିଶ ହେଇନି ଏପର୍ଯ୍ୟନ୍ତ। ଓକେ, ତେଣୁକରି ଯେହେତୁ 4 ଆୱାର ବିୟରିଶ ହେଇନି, 4 ଆୱାର ବୁଲିଶ ଅଛି, ଡେଲି ବୁଲିଶ ଅଛି, ତେଣୁକରି ଆମେ ଏଠି ଟ୍ରେଣ୍ଡ ନେଇପାରିବା, ବୁଲିଶ ନେଇପାରିବା। କେତେବେଳେ ଟ୍ରେଣ୍ଡ ନବା, ଯେତେବେଳେ ଦେଖ ଡେଲି କଣ ଅଛି, ଡେଲି ମାର୍କେଟ ଦେଖ, ଡେଲି ଆସିକି ଏବେ ମାର୍କେଟ ରିଜେକ୍ସନ ଦେଲା ନା ନାହିଁ, ଆମେ କଣ ଆମର ଆମର ରୁଲ କଣ ଥିଲା, ଆମେ ଡେଲି ବୁଲିଶ ଅଛି, ସେକେଣ୍ଡ ପଏଣ୍ଟ ଆମେ ମାର୍କେଟ କୋଉଠି ଅଛି ଆମେ ଚେକ୍ କରିବା। ଏଟ୍ ଏରିଆ ଅଫ ଇଣ୍ଟରେଷ୍ଟ ଅଛି କି, ଏଟ୍ ଏ ୱାଇ ଅଛି କି, ୟେସ୍ ଏଟ୍ ଏ ୱାଇ ଅଛି, ଏଟ୍ ଏ ୱାଇ ବା ଆମେ ଲେଖିପାରିବା ରିଜେକ୍ସନ ଦେବି ଦେଲାଣି, ରିଜେକ୍ସନ ଫ୍ରମ ଏରିଆ ଅଫ ଇଣ୍ଟରେଷ୍ଟ, ରିଜେକ୍ସନ ଫ୍ରମ ଏ ୱାଇ, ରିଜେକ୍ସନ ଫ୍ରମ ଏ ୱାଇ, ଏରିଆ ଅଫ ଇଣ୍ଟରେଷ୍ଟ ରିଜେକ୍ସନ ଦେଲାଣି। ଥାର୍ଡ ପଏଣ୍ଟ କଣ, ଥାର୍ଡ ପଏଣ୍ଟ ଆମେ ଦେଖିବା କି ମାର୍କେଟ ଆମର ଡେଲି ଟାଇମ ଫ୍ରେମ ରେ ଇଏମଆଇ କୁ ଟଚ୍ କରୁଛି ନା ନାହିଁ, ଇଏମଆଇ କୋଉଠି ଅଛି, ଇଏମଆଇ ଏଇଠି ଟଚ୍ କରୁଛି, କରୁନି କାହିଁକିନା ଇଏମଆଇ ଏଇଠି ଅଛି, ଆମର ଇଏ ମାର୍କେଟ ଏଇଠି ଅଛି, ତେଣୁକରି ଇଏମଆଇ କୁ ଟଚ୍ କରୁନି, ତେଣୁକରି ଆମେ ଲେଖିବା ନଟ୍ ମାନେ କଣ, ନଟ୍ ଟଚିଂ ଇଏମଆଇ, ନଟ୍ ଟଚିଂ ଇଏମଆଇ। ଓକେ, ଇଏମଆଇ କୁ ଟଚ୍ କରିନି। ଡେଲି ବୁଲିଶ, ଓକେ ଠିକ ଅଛି, ହେଲା ନଟ୍ ଟଚିଂ ଇଏମଆଇ। ତାପରେ ଆଉ କଣ ଦେଖିବା, ତାର ପ୍ରିଭିୟସ୍ ଷ୍ଟ୍ରକ୍ଚର ଯୋଉ ଥିଲା, ପ୍ରିଭିୟସ୍ ଷ୍ଟ୍ରକ୍ଚର ମାର୍କେଟ ଟେଷ୍ଟ କରୁଛି କି, ତା ପ୍ରିଭିୟସ୍ ଷ୍ଟ୍ରକ୍ଚର ଏଇଟା ହାଇ ହେଲେ ଏଇଟା ହବ ପ୍ରିଭିୟସ୍ ଷ୍ଟ୍ରକ୍ଚର, ପ୍ରିଭିୟସ୍ ଷ୍ଟ୍ରକ୍ଚରକୁ ମାର୍କେଟ ରିଟେଷ୍ଟ କରୁନି, ତେଣୁକରି ଆମେ ଏଇଠି ଲେଖିଦେବା କଣ ଫୋର କଣ ନଟ୍ ପ୍ରିଭିୟସ୍ ଷ୍ଟ୍ରକ୍ଚର ମାନେ କଣ, ପ୍ରିଭିୟସ୍ ଷ୍ଟ୍ରକ୍ଚର ରିଟେଷ୍ଟ କରିନି, ତାହେଲେ ଏଠି ଆମେ ଲେଖିବ ନହେଲେ ନ ଲେଖିଲେ ଚଳିବ, ନଟ୍ ରିଟେଷ୍ଟ ଇନ୍ ପ୍ରିଭିୟସ୍ ଷ୍ଟ୍ରକ୍ଚର, ହେଲା ପ୍ରିଭିୟସ୍ ଷ୍ଟ୍ରକ୍ଚର ରିଟେଷ୍ଟ କରିନି। ଠିକ ଅଛି, ତମେ ଯେହେତୁ ବିଗିନର ତମକୁ ଲେଖିବାକୁ ପଡିବ ସବୁ, ଆମେ ସବୁ ବହୁତ ସାରା ଲେଖିଲୁ ସେଥିପାଇଁ ଆଉ ଲେଖୁନୁ। ତାପରେ ଆଉ କଣ ଲେଖିବା, ତାପରେ ସାଇକୋଲୋଜିକାଲ ଲେବୁଲ ଡ୍ର କରିବା, ସାଇକୋଲୋଜିକାଲ ଲେବୁଲ ପାଇଁ
ସାଇକୋଲୋଜିକାଲ ଲେବୁଲ। ତ ଆମେ ଏଇଠି ଏ ବକ୍ସ ଭିତରେ ସାଇକୋଲୋଜିକାଲ ଲେବୁଲ ଦେଖିବା। ସାଇକୋଲୋଜିକାଲ ଲେବୁଲ କୋଉଠି ଅଛି କି ନାହିଁ, ଏ ଯୋଉ ବକ୍ସ ଅଛି, ଯୋଉ ଯୋଉ ବକ୍ସ ଆମେ ଏରିଆ ଅଫ ଇଣ୍ଟରେଷ୍ଟ ବନେଇଛନ୍ତି, ବୁଝି ଏରିଆ ଅଫ ଇଣ୍ଟରେଷ୍ଟ କୋଅର୍ଡିନେଟ କେତେ ଅଛି? କୋଅର୍ଡିନେଟ ଦେଖ 416, 248 ରୁ 416। ତ ଏଣୁକରି ଏଇଟା ଯଦି ଆମେ 500 କରିଦବା, 500 କରିଦବା, ତାହେଲେ ଆମକୁ ଏରିଆ ଅଫ ଇଣ୍ଟରେଷ୍ଟ ଭଲ ମିଳିଯିବ। ଆଉ ହଁ ଜି ଇଏ ବି ରିଜେକ୍ସନ ବି ସେଠି ମିଳିଯିବ ଦେଖ। ଆଉ ତାହେଲେ ଆମର ଏଇଠି 500, ଏଇଠି ଆମର ଏରିଆ ଅଫ ଇଣ୍ଟରେଷ୍ଟ ହବ। ନହେଲେ ଆଉ କେତେ ହବ ତା ତଳକୁ ହବ 100 ରେ। କେତେ ହବ ଏଇଟା? ଏଟାକୁ ଚେଞ୍ଜ କରି ଏଟାକୁ 0 କରିଦବା। ଦେଖ ତାହେଲେ ଦେଖ ପ୍ରପର, ଦେଖ ପ୍ରପର ଯୋଉ ଆମର କଣ ଯେ ରିଜେକ୍ସନ କରୁଛି କୋଉଠି? ଆମର ଗୋଟେ ଏଇଠି ଅଛି ଆମ ସାଇକୋଲୋଜିକାଲ ଲେବୁଲ। ସାଇକୋଲୋଜିକାଲ ଲେବୁଲକୁ ଏବେ ସେ କଣ କରୁଛି? ଆମର ରିଜେକ୍ସନ କରୁଛି। ତେଣୁକରି ଆମେ ଦେଖିବା ରିଜେକ୍ସନ, ରିଜେକ୍ସନ ଫ୍ରମ ସାଇକୋଲୋଜିକାଲ ଲେବୁଲ। ରିଜେକ୍ସନ ଫ୍ରମ ରିଜେକ୍ସନ ଫ୍ରମ ସାଇକୋଲୋଜିକାଲ ଲେବୁଲ। ତେଣୁକରି ରିଜେକ୍ସନ କରୁଛି। ତାପରେ 5 ନମ୍ବର ପଏଣ୍ଟ କଣ ଦେଖିବା? କୌଣସି ପ୍ୟାଟର୍ନ କିଛି ବନଉଛି କି? ପ୍ୟାଟର୍ନ ବନେଇ କ୍ୟାଣ୍ଡେଲଷ୍ଟିକ ରିଜେକ୍ସନ ଦଉଛି କି? ଦେଖ ଏଠି ୱିକ୍ ଦଉଛି, ତାହେଲେ ଆମକୁ କ୍ୟାଣ୍ଡେଲଷ୍ଟିକ ରିଜେକ୍ସନ ବି ଦଉଛି। ଲେଖିବା ଆମେ କ୍ୟାଣ୍ଡେଲଷ୍ଟିକ ରିଜେକ୍ସନ ଦେଲେଣି। Okay, ଏମିତି ସବୁ ତମେ ମାନେ ଲେଖିବ ରିଜେକ୍ସନ, କ୍ୟାଣ୍ଡେଲଷ୍ଟିକ ରିଜେକ୍ସନ ବି ଦଉଛି। ଓକେ, କ୍ୟାଣ୍ଡେଲଷ୍ଟିକ ଦଉଛି। ତେଣୁକରି ଏବେ ଆମର ଏଇଠି ଆମେ କେତେବେଳେ ଟ୍ରେଡ୍ ନବା? ଆମେ ଡେଲି ବୁଲିଶ ଅଛି, ଆମ ସବୁ ଇଏ ଅଛି, ଆମେ ସବୁ ଚେକ୍ କରିଦେଲେ ମାର୍କେଟ ଷ୍ଟ୍ରକ୍ଚର ଠିକ ଅଛି। ଆମେ ଏବେ କଣ କରିବା? 4 ଆୱାର ଟାଇମ ଫ୍ରେମ୍ ଯିବା। ଓକେ, 4 ଆୱାର ଟାଇମ ଫ୍ରେମ୍ ଗଲା ପରେ, 4 ଆୱାର ଟାଇମ ଫ୍ରେମ୍ ଗଲା ପରେ ତାପରେ କଣ କରିବା? ଆମେ ଆମେ ଏବେ ମାର୍କେଟ ଷ୍ଟ୍ରକ୍ଚର ମାର୍କେଟ ଦେଖ ଆମର ୱିକଲି ବିୟରିଶ ଅଛି, ଡେଲି ବୁଲିଶ ଅଛି, 4 ଆୱାର ବୁଲିଶ ଅଛି। ତେଣୁ ବୁଲିଶ ଅଛି, ଆମେ ଟ୍ରେଡ୍ ନେଇପାରିବା। କିନ୍ତୁ ଦେଖ ଏବେ ରିସେଣ୍ଟ ଷ୍ଟ୍ରକ୍ଚର ଏବେ କଣ ଅଛି? ରିସେଣ୍ଟ ଷ୍ଟ୍ରକ୍ଚର ଏବେ ବିୟରିଶ ଅଛି। ଆଉ ମାର୍କେଟ ଆମର ଏରିଆ ଅଫ ଇଣ୍ଟରେଷ୍ଟ ପାଖକୁ ଆସିଲାଣି। ଆମେ କଣ କରିବା? 4 ଆୱାର ଯେତେବେଳେ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦବ, ରିସେଣ୍ଟ 4 ଆୱାର ଯେତେବେଳେ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦବ, 4 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର କେମିତି ଦବ? ରିସେଣ୍ଟଲି ଆମେ ଦେଖିବା ଦି ମାର୍କେଟ କଣ ଏମିତି ବିୟରିଶ ହେଇ ଆସୁଛି। ରିସେଣ୍ଟଲି ଆମେ ମାର୍କେଟ ଦେଖିବା ବିୟରିଶ ହେଇ ଆସୁଛି, ବିୟରିଶ ହେଇ ଆସୁଛି। ମାର୍କେଟ ଯେତେବେଳେ ଏଇଟା ବ୍ରେକ୍ କରିବ, ଏଇଟା ବ୍ରେକ୍ କରିବ, ବ୍ରେକ୍ କଲା ପରେ ଆଉ ଗୋଟେ ଭଲ ବୁଲିଶ ଏଙ୍ଗଲଫିଂ କ୍ୟାଣ୍ଡେଲ ଏଇଠି ଯଦି ବନଉଛି, ତାହେଲେ ଆମେ ଏଣ୍ଟ୍ରି କରିବା। ନହେଲେ ଯଦି ବହୁତ ବଡ ବନେଇ ପୁsh ଥର ପଳେଇଲା, ପୁଣି ଯେତେବେଳେ ରିଟେଷ୍ଟ କରିବ ସେତେବେଳେ ବସିବା। ଆମ କଣ ଆମର ଫାଷ୍ଟ ଆମର ଅପସନ ହେଲା ଏଇଠି ଆମର ମାର୍କେଟ ଏସଓଏସ୍ ଦବା ଦରକାର। ଏଇଠି ଏସଓଏସ୍ ଦବ, 4 ଆୱାର ଏସଓଏସ୍ ଦବ। ଅର୍ ଆଉ କଣ ହେଲା? ଆଉ ଅର୍ ଆମେ କଣ କରିବା? ଆମେ ଲୋୟର ଟାଇମ ଫ୍ରେମ୍ ସିଫ୍ଟ ହବା। ଲୋୟର ଟାଇମ ଫ୍ରେମ୍ ଦେଖ, ଲୋୟର ଟାଇମ ଫ୍ରେମ୍ ଆମେ ଯଦି ଦେଖିବା 2 ଆୱାର କଣ ଅଛି? 2 ଆୱାର ବି ଅଛି। ଯଦି 2 ଆୱାର ବୁଲିଶ କେତେବେଳେ ହବ? ଯେତେବେଳେ ଏଇଟା ବ୍ରେକ୍ କରିବ। ତ ଏଇଟା ବ୍ରେକ୍ କରିବ ଯେତେବେଳେ ଆମର କଣ ଆମର ଏସଓଏସ୍ ମିଳିବ। 1 ଆୱାର ଏସଓଏସ୍ ଦେଖିବା, 1 ଆୱାର ଏସଓଏସ୍ ବି ସେମ୍ ଜିନିଷ। ଏଇଟାକୁ ବ୍ରେକ୍ କଲେ ଆମର 1 ଆୱାର ବି ଅଛି। 30 ମିନିଟ୍ ଦେଖିବା, 30 ମିନିଟ୍ ବି ସେମ୍, ଏଇଟାକୁ ବ୍ରେକ୍ କଲେ ଏସଓଏସ୍ ଏଇଠି ମିଳିବ। 15 ମିନିଟ୍ ଦେଖିବା, 15 ମିନିଟ୍ ପାଖାପାଖି ସେମ୍। ତେଣୁକରି ମାର୍କେଟ କଣ କରିବ? ଆମେ ଯଦି ମାର୍କେଟ ଏସଓଏସ୍ ସେଇଠି ମିଳୁଛି ସମାନ ଜାଗାରେ, ସବୁ ଜାଗାରେ ଏଇଠି, ତାହେଲେ ଆମେ କଣ କରିବା? ଏଇଠି ୱେଟ୍ କରିବା। ଏଇ ଯୋଉ କ୍ୟାଣ୍ଡେଲ ନେକ୍ସଟ କ୍ୟାଣ୍ଡେଲ ବନିବ 4 ଆୱାର, ଆମର ଯୋଉ ଡେଲି କ୍ୟାଣ୍ଡେଲ, ଡେଲି କ୍ୟାଣ୍ଡେଲ ବିୟରିଶ ବନିଛି। 4 ଆୱାର କ୍ୟାଣ୍ଡେଲ ତଳେ ଏସଓଏସ୍ ଦବ, ମାନେ ଏଇ କ୍ୟାଣ୍ଡେଲ ଆଗ ବୁଲିଶ ବନେଇଲା, ଏଇ କ୍ୟାଣ୍ଡେଲ ଗୋଟେ ବୁଲିଶ କ୍ୟାଣ୍ଡେଲ ଭଲ ବନେଇଲା, ବୁଲିଶ କ୍ୟାଣ୍ଡେଲ ଭଲ ବନେଇଲା ପରେ ଗୋଟେ ଏନଗଲ୍ଫିଂ କ୍ୟାଣ୍ଡେଲ ବନେଇଲା, ତାପରେ ଆମେ ଟ୍ରେଡ୍ ନବା। କାହିଁକିନା ଆମର ସବୁ ଏସଓଏସ୍ 30 ମିନିଟ୍ 2 ଆୱାର ଏସଓଏସ୍ ସବୁ କୋଉଠି ଉପରେ ଅଛି। ତେଣୁ ଏଇଟା ଟିକେ ରିସ୍କ ଟ୍ରେଡ୍ ହବ। ଫିର୍ ବି ଆମର ଏଇଟା ଗୋଟେ ଗ୍ରେଡ ହିସାବରେ ସିଫ୍ଟ ଅଫ ଷ୍ଟ୍ରକ୍ଚର, ଯେହେତୁ ବହୁତ ମୁଭମେଣ୍ଟ ତଳକୁ ପଳେଇ ଆସିଛି, ଏଇଠି ସିଫ୍ଟ ଅଫ ଷ୍ଟ୍ରକ୍ଚର ମିଳୁଛି। ଯେହେତୁ ଆମେ ତ ଏଇଠି ମାର୍କେଟ ଗଲା ପରେ ବହୁତ ମୁଭମେଣ୍ଟ ହେଇଯିବ ନା, ଏଇଠୁ ଏତିକି ଗଲା ପରେ ପୁଣି ରିଟେଷ୍ଟ କଲେ ପୁଣି ଟ୍ରେଡ୍ ନେଲା ବେଳକୁ ବହୁତ ମୁଭମେଣ୍ଟ ହେଇଯିବ, ଏକ୍ସେଲ ବଡ ରହିଯିବ। ସେଥିପାଇଁ ଆମେ ୱେଟ୍ କରିବା। ମାର୍କେଟ ଯେତେବେଳେ ଏଇଠି ଏସଓଏସ୍ ଦବ, 4 ଆୱାର ଏସଓଏସ୍ ଦବ, ରିସେଣ୍ଟଲି ରିସେଣ୍ଟ ଷ୍ଟ୍ରକ୍ଚର 4 ଆୱାର ଏସଓଏସ୍ ଦବ, ଏଇଠି ତ ଗୋଟେ ବୁଲିଶ ଏନଗଲ୍ଫିଂ କ୍ୟାଣ୍ଡେଲ ଭଲ କ୍ୟାଣ୍ଡେଲ ବନେଇଲା, ସେଇ କ୍ୟାଣ୍ଡେଲ ଆମେ ଏଣ୍ଟ୍ରି କରିପାରିବା। କ୍ଲିୟର ହେଲା ସବୁ? ତାହେଲେ ନେକ୍ସଟ ସପ୍ତାହ ପାଇଁ ୟୁରୋ ଅର୍ଡର ଆମେ ଟ୍ରେଡ୍ ନବା। କ୍ଲିୟର ହେଲା ସମସ୍ତେ? Clear. ତାପରେ ଏନଜେଡ୍ କେୟାର ଦେଖିବା। ଦେଖ ଏନଜେଡ୍ କେୟାର
ଆମେ ଡେଲି ଟାଇମ ଫ୍ରେମ୍ ଦେଖିବା। ଡେଲି ଟାଇମ ଫ୍ରେମ୍ ଏନଜେଡି କାର୍ଡ କୋଉଠି ଅଛି ଏବେ? ପୁରା ହାଇ ଅଛି। ୱିକଲି ଟାଇମ ଫ୍ରେମ୍ ଦେଖ ପୁରା ହାଇ ରେ ଅଛି। ତେଣୁକରି ଏନଜେଡି କାର୍ଡ ଆମେ ଟ୍ରେଡ ନେଇପାରିବାନି। କାହିଁକି? ଏନଜେଡି କାର୍ଡ ଆମେ ଏବେ ଆଉ ଟ୍ରେଡ ନେଇପାରିବାନି। ଏନଜେଡି କାର୍ଡ ମାର୍କେଟ ଏବେ ହାଇ ର ୱିକଲି ହାଇ ବନେଇଛି ଏବେ। ୱିକଲି ୱିକଲି ଏବେ ହାଇ ବନେଇଛି। ମାର୍କେଟ ଏବେ लो ବନେଇବ। ଆମେ ଏରିଆ ଅଫ ଇଣ୍ଟରେଷ୍ଟ ଆମେ ଖୋଜିବା, ତାପରେ ଆମେ ଟ୍ରେଡ ନବା। ତେଣୁକରି ଏ ସପ୍ତାହ ପାଇଁ ଏନଜେଡି କାର୍ଡ ବି ଆମକୁ ଟ୍ରେଡ ଦବ ନାହିଁ। ତେଣୁକରି ତାପରେ ଆମର ଏନଜେଡି ୟୁଏସଡି, ଯୋଉ ଏନଜେଡି କାର୍ଡ ଡେଲି ବି ଟାଇମ ଫ୍ରେମ୍ ବି ଦେଖିପାରିବ। ୱିକଲି ଦେଖିଲ, ଡେଲି ବି ଦେଖ, ଡେଲି ବି ଆମର ହାଇ ହାଇ ଟାଇମ ହାଇରେ ଅଛି। ତେଣୁକରି ଏନଜେଡି କାର୍ଡ ଆଉ ଟ୍ରେଡ ମିଳିବ ନାହିଁ ଏ ସପ୍ତାହ। ତାପରେ ଜିବିପି ସିଏଚଏଫ ଗଲା। ତାପରେ ଏନଜେଡି ୟୁଏସଡି। ଏନଜେଡି ୟୁଏସଡି ଦେଖ, ଏନଜେଡି ୟୁଏସଡି ୱିକଲି ଡେଲି ଦେଖିବା। ଏନଜେଡି ୟୁଏସଡି ସେମ୍ ଜିନିଷ। ମାର୍କେଟରେ କଣ ୱିକଲି ଡେଲିରେ ୱିକଲି ଟାଇମ ଫ୍ରେମ୍ ପୁରା ହାଇରେ ଅଛି। ଡେଲି ଟାଇମ ଫ୍ରେମ୍ ଦେଖିବା, ଡେଲି ଟାଇମ ଫ୍ରେମ୍ ବି ହାଇରେ ଅଛି। ତ ସେଥିପାଇଁ ଏନଜେଡି ୟୁଏସଡି ବି ଟ୍ରେଡ ମିଳିବ ନାହିଁ। ତାପରେ ୟୁରୋ କ୍ୟାଡ ଦେଖିବା। ୟୁରୋ କ୍ୟାଡ ଦେଖିବା, ୱିକଲି ଟାଇମ ଫ୍ରେମ୍ ଦେଖିବା। ୱିକଲି ଟାଇମ ଫ୍ରେମ୍ ଦେଖିବା ମାର୍କେଟ କଣ ବନେଇଛି, ମାର୍କେଟ ଷ୍ଟ୍ରକ୍ଚର। ଏଇଟା ବିୟରିଶ, ପୁରା ବିୟରିଶ ଥିଲା। ମାର୍କେଟ କଣ କଲା? ଏଇଟା ବ୍ରେକ୍ କଲା। ଏଇଟା ବ୍ରେକ୍ କରିକି ବୁଲିଶ ବନେଇଛି। ମାର୍କେଟ ଏବେ ଏଇଟା ଗୋଟେ ବୁଲିଶ ବନେଇଛି। ମାର୍କେଟ ପୁଣି ରିଟେଷ୍ଟ କରିଛି, ପୁଣି ହାଇ ଯାଇଛି, ପୁଣି ଲୋ ବନେଇଛି। ହେଲା, ଲୋ ବନେଇ ପୁଣି ଏଇଠି ଆସିବାର ପ୍ରୋବାବିଲିଟି ଅଛି। ତେଣୁକରି ଡେଲି ଟାଇମ ଫ୍ରେମ୍ ଆମେ ଏଇଟା ପାଇଲେ ଯେ ଏଇଠିକି ଯିବାର ପ୍ରୋବାବିଲିଟି ଅଛି। ତେଣୁକରି ତାହେଲେ ୱିକଲି କଣ ଅଛି? ୱିକଲି ଅଛି ୱିକଲି କଣ ବୁଲିଶ ଅଛି। ତେଣୁକରି ଆମେ ଡେଲି ଟାଇମ ଫ୍ରେମ୍ ଦେଖିବା। ଡେଲି ଟାଇମ ଫ୍ରେମ୍ କଣ ଅଛି? ଦେଖ ଡେଲି ଟାଇମ ଫ୍ରେମ୍ କଣ ଅଛି? ଡେଲି ଟାଇମ ଫ୍ରେମ୍ ଦେଖିବା। ଏଇଟା ବିୟରିଶ ଥିଲା। ମାର୍କେଟ କଣ କଲା? ଏଇଟା ବିୟରିଶ ଥିଲା। ଏଇଟା ବିୟରିଶ ଥିଲା ଏମିତି। ତ ବ୍ରେକ୍ କରି ଏଇଟା ବିୟରିଶ ହେଇଯାଇଥିଲା। ମାର୍କେଟ ବ୍ରେକ୍ କରି ବୁଲିଶ ହେଲା। ବୁଲିଶ ମାର୍କେଟ ଏବେ ରିଟେଷ୍ଟ କରିକି ପୁଣି ଯାଉଛି। ମେ ବି ପୁଣି ରିଟେଷ୍ଟ କରି ପୁଣି ଉପରକୁ ଯାଇପାରିବ। ସେଟା ଆମେ କେମିତି ଦେଖିବା? ତ ସବୁ ଡିଲିଟ କରିଦଉଛି ଏବେ। ଦେଖିବା। ଦେଖ ଡେଲି ଟାଇମରେ ଆମେ ଦେଖିବା, ତାହେଲେ ଡେଲିରେ ଆମର ଏଠି କୋଉଟା ହବ? ଏଇଟା ହବ ହାୟର ହାଇ। ଏଇଟା ହବ ଆମର ହାୟର ଲୋ। ଓକେ, ତେଣୁ ଯଦି ହାୟର ହାଇ ହାୟର ଲୋ ଦେଖିବା, ତାହେଲେ କଣ ହବ? ଆମର ଏଇଟା ଦେଖ, ଏଇଟା ବିୟରିଶ ହେଇଥିଲା ମାର୍କେଟ। ଯଦି ଏଇଟା ଆମେ ଦେଖିବା ମାର୍କେଟ ଷ୍ଟ୍ରକ୍ଚର ଏମିତି ଥିଲା, ମାର୍କେଟ ବ୍ରେକ୍ କରିଥିଲା। ଓକେ, ମାର୍କେଟ ପୁଣି ରିଟେଷ୍ଟ କରିକି ପୁଣି ଏବେ ବୁଲିଶ ଅଛି। ତ ମାର୍କେଟ ପୁଣି ରିଟେଷ୍ଟ କରିଲାଣି, ରିଟେଷ୍ଟ କରିକି ଏବେ ଉପରକୁ ପଳେଇଲାଣି। ଏବଂ ଯେହେତୁ ଉପରକୁ ପଳେଇଲାଣି, ତେଣୁକରି ମାର୍କେଟ ଏଇ ଯୋଉ ରିସେଣ୍ଟଲି ହାଇ ଅଛି, ଏଇ ହାଇ ପାଖରେ ଅଛି। ହାଇ ପାଖରେ ଅଛି, ତେଣୁକରି ଆମେ ଏଇ ହାଇ ପାଖରେ ଆଉ ଟ୍ରେଡ୍ ନେଇପାରିବାନି। ଆମର ଲୋ ହେଲେ ଟ୍ରେଡ୍ ନବା। ଏବଂ ସେ ୱିକଲି ଟାଇମ ଫ୍ରେମ୍ ଆମେ ଦେଖିବା। ୱିକଲି ଟାଇମ ଫ୍ରେମ୍ ଦେଖିବା। ୱିକଲି ଟାଇମ ଫ୍ରେମ୍ ଦେଖିବା। ଦେଖ ମାର୍କେଟ ୱିକଲି ହାଇ ବନେଇଥିଲା, ଲୋ ବନେଇଛି, ଲୋ ବନେଇ ଉପରକୁ ଯାଇଛି। ପୁଣି ଅଲରେଡି ଏଟା ମୁଭମେଣ୍ଟ ଗୋଟେ ଅଛି। ଯୋଉ ମୁଭମେଣ୍ଟ ଅଛି, ଡେଲି ଟାଇମ ଆମେ ଦେଖୁଛନ୍ତି, ଡେଲି ଟାଇମ ଅଲରେଡି ଏଇଠୁ ଆସିକି ଏଠି ଯାଇସାରିଲାଣି। ତେଣୁକରି ମାର୍କେଟ କଣ କରିବ? ମାର୍କେଟ ଏମିତି ଆମେ ଏଇଠୁ ଟ୍ରେଡ୍ ନଉଛନ୍ତି, ଏଇଠୁ ଦେଖ ରିଜେକ୍ସନ କ୍ୟାଣ୍ଡେଲ ବି ଆସିଲାଣି। ତେଣୁକରି ଡେଲି ଟାଇମ ଏଇଟା ଆମର ହାଇ ଅଛି। ତେଣୁକରି ଏଇଠି ଯଦି ଆମେ ଟ୍ରେଡ୍ ଏବେ ପ୍ଲାନ୍ କରୁଛନ୍ତି, ତାହେଲେ ଆମେ ଟ୍ରେଡ୍ ପ୍ଲାନ୍ କଲେ ଏଇଠି ଯଦି ଆମେ ପ୍ଲାନ୍ କରୁଛନ୍ତି, ତାହେଲେ ଏଇଟା କଣ ହାଇ ରହିଯିବ ଟ୍ରେଡ୍। ଏଇଠୁ ଆମେ ପ୍ଲାନ୍ କରୁଛନ୍ତି, ଟିପି ତ ଆମର ଏତିକି ପର୍ଯ୍ୟନ୍ତ ରହିବ। ଏକ୍ସେଲ ରହିବ ଅଧିକ, ତ ୟା ତଳେ ଏକ୍ସେଲ ରହିବ। ତେଣୁକରି ରିସ୍କ ରେସିଓ ଠିକ ରହିବ କି? ରିସ୍କ ରେସିଓ ଠିକ ରହିବନି। ତେଣୁକରି ଆମେ ଏଇଟା କଣ କରିବା? ଆମେ ୱେଟ୍ କରିବା ମାର୍କେଟ। ଆମେ ୱେଟ୍ କରିବା କଣ? ମାର୍କେଟ ଏଇଠି ଯୋଉ ଅଛି ଏବେ ସିଚୁଏସନରେ, ଆଇଦର ମାର୍କେଟ ଏଇଠୁ ରିଜେକ୍ସନ କରି ଏଇଠୁ ଆସିବ। ଓକେ, ରିଜେକ୍ସନ ଆସିଲା ପରେ ଏଇଠୁ ଆମେ ଟ୍ରେଡ୍ ନବା, ବାଇ ପାଇଁ ଟ୍ରେଡ୍ ନବା। ଠିକ ଅଛି। ନହେଲେ ମାର୍କେଟ କଣ କରିବ? ମାର୍କେଟ ପୁଣି ଏଇଠୁ ମାର୍କେଟ ଉପରକୁ ଯିବ। ଉପରକୁ ଗଲା ପରେ ପୁଣି ଯେତେବେଳେ ରିଟେଷ୍ଟ କରିବ, ଏଇଠି ରିଟେଷ୍ଟ କରିବ, ଏଇଠୁ ଆମେ ପ୍ଲାନ୍ କରିବା ଟ୍ରେଡ୍ ପାଇଁ। ତେଣୁକରି ଏଇଟାକୁ ବି ତମେ କନସିଡର କରିପାରିବା ଯେ ଏ ଏ ସପ୍ତାହ ଟ୍ରେଡ୍ କିନ୍ତୁ ବହୁତ ପ୍ରୋବାବିଲିଟି କମ୍। ଫିର୍ ବି ଆକୁ ଆମେ ୱାଚ୍ ଲିଷ୍ଟରେ ରଖିପାରିବା। ଓକେ, ହିରୋ କ୍ୟାଡ୍। ତାପରେ ଅଡ୍ ସିଏଚଏଫ୍। ଅଡ୍ ସିଏଚଏଫ୍ ଦେଖିବା କଣ? ଅଡ୍ ସିଏଚଏଫ୍ ୱିକଲି ଦେଖ, ଅଡ୍ ସିଏଚଏଫ୍ କଣ? ଅଡ୍ ସିଏଚଏଫ୍ ଦେଖ ୱିକଲି କଣ ଅଛି? ୱିକଲି ଦେଖ ମାର୍କେଟ ଏବେ କୋଉଠି ଅଛି? ମାର୍କେଟ ଏବେ ଏଇଟା ଆମର ହାଇ। ଏଇଟା ହାଇ, ତାର लो ହବ ଏଇଟା लो। ଯଦି ହାଇ ଲୋ ହେଲା,
ମାର୍କେଟ କଣ କରୁଛି ଏବେ ହାଇରେ ଅଛି ଯଦି ଏଇଟା ହାଇ ଲୋ ହେଲା ଆମର ଏରିଆ ଅଫ୍ ଇଣ୍ଟରେଷ୍ଟ ୱିକଲି କୋଉଠି ହବ? ଯଦି ଏରିଆ ଅଫ୍ ଇଣ୍ଟରେଷ୍ଟ ଦେଖିବା ଆମେ ଖୋଜିବା ଏଇଠୁ ଆମ ଏରିଆ ଅଫ୍ ଇଣ୍ଟରେଷ୍ଟ କେମିତି ଖୋଜିବା ଏଇଠୁ ଏତିକି ଜୋନ୍ ଭିତରେ ଆମେ ୱିକଲି ଏରିଆ ଅଫ୍ ଇଣ୍ଟରେଷ୍ଟ ଖୋଜିବା ୱିକଲି ଟାଇମ୍ ଫ୍ରେମ୍ ୱିକଲି ୱିକଲି ଅଛି କଣ ବୁଲିଶ ଅଛି ୱିକଲି ବୁଲିଶ ଅଛି ୱିକଲି ବୁଲିଶ ଅଛି ଆମେ ଏବେ ଯେହେତୁ ଏରିଆ ଅଫ୍ ଇଣ୍ଟରେଷ୍ଟ ଖୋଜିବା ବାଏ ପାଇଁ କରି ୱିକଲି ଆମେ ଏରିଆ ଅଫ୍ ଇଣ୍ଟରେଷ୍ଟ ଖୋଜିବା ଦେଖ ଏଇଠି ଗୋଟେ ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି କିନ୍ତୁ ଏଇଟା ଦେଖ ଏଇଟା କୋଉଠି ହେଇଯାଉଛି ମାର୍କେଟ ପୁରା ଉପରେ ହେଇଯାଉଛି କୋଉଠି ଆମର ୱିକଲି ଯୋଉ ଆମ ବଡି ଅଛି ବଡି ତାର କଣ ଉପରେ ତେଣୁ ଏଇ ଏରିଆ ଅଫ୍ ଇଣ୍ଟରେଷ୍ଟ ଆମ ପାଇଁ ଏଇ ଯୋଉ ଟ୍ରେଡ୍ ପାଇଁ ହବନି ତା ତଳେ କିଛି ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି କି ଦେଖ ଏଇଠି ଅଛି କିନ୍ତୁ ଏଠି ଗୋଟେ କଣ ୱାନ୍ ଟଚ୍ ଟୁ ଟଚ୍ ଅଛି ଥ୍ରୀ ଟଚ୍ ଏଠି ନାହିଁ ଓକେ ତା ଉପରକୁ ଯିବା ଆଜି ତା ଉପରକୁ ଦେଖ ଉପରକୁ ବି ସେମିତି ଦେଖିବା ଏଠି ବି ନାହିଁ ଥ୍ରୀ ଟଚ୍ ନାହିଁ ତେଣୁକରି ୱିକଲି ଯଦି ଆମର ମାର୍କେଟ ଏଇଠିକି ଆସିଲେ ବି ନାହିଁ ତେଣୁକରି ୱିକଲି ଏଠି ଭଲ ଏରିଆ ଅଫ୍ ଇଣ୍ଟରେଷ୍ଟ ନାହିଁ ତେଣୁକରି ଆମେ ଏଠି ୱିକଲି ଆଉ ଏରିଆ ଅଫ୍ ଇଣ୍ଟରେଷ୍ଟ ନାହିଁ ଯେହେତୁ ଆମେ ଏଠି ଛାଡ଼ିଦେବା ମାର୍କେଟ ଦେଖିବା କୋଉଠି ରିଜେକ୍ସନ ଦଉଛି ତେଣୁ ତାପରେ ଆମେ କଣ କରିବା ନା ଡେଲି ଟାଇମ୍ ଫ୍ରେମ୍ ସେଇଟା ଏରିଆ ଇଣ୍ଟରେଷ୍ଟ ହବ ମହେଶ। କୋଉଟା ଏଇଟା ହଁ ସେଟା ତା ପୂର୍ବଟା ସେଟା ଗୋଟେ ସେଟା ତିନିଟା ଦିଟା ସପୋର୍ଟ ଗୋଟେ ରେଜିଷ୍ଟାନ୍ସ ବନଉଛି। ହଁ ହଁ ଏଇଠି ଗୋଟେ ଅଛି ଏଇଠି ଗୋଟେ ଅଛି ଏଇଠି ଗୋଟେ ଅଛି ଏଇଠି ଗୋଟେ ହଁ ଏଇଠି ଗୋଟେ ଅଛି ଏଇଟା ତ ଏଇଟା ହଁ ତ ଏଇଠି ମାର୍କେଟରେ ଆମ ୱିକଲି ଏରିଆ ଇଣ୍ଟରେଷ୍ଟ ପହଞ୍ଚିଗଲାଣି ଅଲରେଡି। ହଁ ଏଠି ଆମର ମାର୍କେଟ ଏଇଠି ୱିକଲି ଏରିଆ ଅପରେସନ ପହଞ୍ଚିଗଲାଣି ଓକେ ଏଇଠୁ ଆମେ ମେ ବି ଏଇଠୁ ଆମେ ବାୟ ପାଇଁ ପ୍ଲାନ୍ କରିପାରିବା ଯଦି ପ୍ରପର ରିଜେକ୍ସନ ଦଉଛି କିନ୍ତୁ ଆମେ ଦେଖିବା ଯୋଉ ଡେଲି ଟାଇମ୍ ଫ୍ରେମ୍ କଣ ଅଛି କାହିଁକିନା ୱିକଲି ଟାଇମ୍ ଫ୍ରେମ୍ ତ ଆମେ ଖାଲି ଦେଖି ଟ୍ରେଣ୍ଡ ନବା ନା ଆମେ ଡେଲି ଟାଇମ୍ ଫ୍ରେମ୍ ଏବେ ଦେଖିବା ୱିକଲି ଆମର ଏବେ ଏଠି ଗୋଟେ ଆମେ ଏରିଆ ପାଇଲେ ଯୋଉ ଏରିଆ ଅପରେସନ ମାର୍କେଟ ଆସି ପହଞ୍ଚିଲାଣି ଆମେ ଡେଲି ଟାଇମ୍ ଫ୍ରେମ୍ ଦେଖିବା କଣ ଅଛି ଡେଲି ଟାଇମ୍ ଫ୍ରେମ୍ ଯଦି ଦେଖିବା ଡେଲି ଟାଇମ୍ ଫ୍ରେମ୍ ଆମେ ଦେଖିବା ଡେଲି ଟାଇମ୍ ଫ୍ରେମ୍ କଣ ଅଛି ମାର୍କେଟ ଏବେ ରିସେଣ୍ଟ ହାୟର ହାଇ ହାयर ହାଇ ବନେଇଛି ମାର୍କେଟ ଦେଖ ଏବେ କଣ କରୁଛି ପୁଣି ହାयर ହାଇ ବନେଇଛି ଏବେ ହାयर ହାଇ ବନେଇଲା ପରେ ମାର୍କେଟ ଏବେ ବ୍ରେକ୍ କରିକି ଏବେ ବିୟରିଶ ଷ୍ଟ୍ରକ୍ଚର ଅଛି ଓକେ ଦେଖ ଏଠି ବିୟରିଶ ଷ୍ଟ୍ରକ୍ଚର ଥିଲା କିନ୍ତୁ ଏଇଠି ଦେଖ କଣ ହେଇଛି ଏଠି ବ୍ରେକ୍ କରିଛି ନାହିଁ ଆମେ ଦେଖିବା ଏଇଠି ଆମେ ବ୍ରେକ୍ କରିଛି ନା ନାହିଁ ମାର୍କେଟ ଦେଖିବା ଏଇଟା ଜୁମ୍ କରି ଦେଖିବା ଏଟାକୁ ବ୍ରେକ୍ କରିଦେଇଛି ଦେଖ ଯେହେତୁ ବ୍ରେକ୍ କରିଦେଇଛି ଏଟା କଣ ମାର୍କେଟ ବୁଲିଶ ହେଇଗଲା ବଡି ତ କ୍ଲୋଜ ହେଇଗଲା ବୁଲିଶ ହେଇଗଲା ତାକୁ ୱିକଲି ବୁଲିଶ ଅଛି ଆମର ଡେଲି ବି ମାର୍କେଟ ଏବେ କଣ ହେଇଗଲା ଡେଲି ବୁଲିଶ ହେଇଗଲା ତ ସେଥିପାଇଁ ଆମେ କଣ ଲେଖିବା ୱିକଲି ବୁଲିଶ ଅଛି ମୋର ଡେଲି ବି ବୁଲିଶ ଡେଲି ବୁଲିଶ ଡେଲି ବୁଲିଶ ତାହେଲେ ଡେଲି ଯଦି ବୁଲିଶ ହେଲା ଆମର ଏଇଟା ହବ ହାୟର ହାଇ ଏଇଟା ହବ ହାଇ ଲୋ ଏଇଟା ଆମର ହାୟର ହାଇ ଏଇଟା ହାୟର ଲୋ ହେଇଗଲା ଆମେ କଣ କରିବା ତାରି ଭିତରେ ଆମେ ଏରିଆ ପଏଣ୍ଟ ଖୋଜିବା ଡେଲି ଆମର ଏଇଟା ଯଦି ହାୟର ହାଇ ଏଇଟା ହାୟର ଲୋ ହବ ତାରି ଭିତରେ ଆମେ ଏରିଆ ପଏଣ୍ଟ ତା ଭିତରେ ଦେଖିବା କୋଉଠି ଅଛି ତ ଏଇଠି ଯଦି ଆମେ ଏରିଆ ପଏଣ୍ଟ ଗୋଟେ ବନେଇବା ଏବେ ଏଇଠି ଥ୍ରୀ ଟଚ୍ ହେଲା ପୁରା ଏଇଠି ଏରିଆ ଅଫ୍ ଇଣ୍ଟରେଷ୍ଟ ମାର୍କେଟ ଏବେ ଦେଖ ମାର୍କେଟ ଆସି ଏବେ ରିଜେକ୍ସନ ଦେଲାଣି ଏରିଆ ଅଫ୍ ଇଣ୍ଟରେଷ୍ଟ ଏଟା କଣ ଆମର ଡେଲି ଏରିଆ ଅଫ୍ ଇଣ୍ଟରେଷ୍ଟ এটা আমার ডেলি এরিয়া পয়েন্টেড তলাটা ছিল আমার কোনো উইকলি এরিয়া পয়েন্টেড এটা আমার উইকলি এরিয়া পয়েন্টেড ছিল উইকলি ওয়াই ছিল ଓକେ ତେଣୁକରି ଏଇଠି ଆମେ କଣ କରିବା ଏଇଠି ମାର୍କେଟ ଅଲରେଡି ଆମ ଏରିଆ ପଏଣ୍ଟେଡ୍ ଆସି ସାରିଲାଣି ମାର୍କେଟ କଣ କରିବ ଯେତେବେଳେ ଏଇଟାକୁ ଆମର ବୁଲିଶ ସିଫ୍ଟ ଅଫ ଷ୍ଟ୍ରକ୍ଚର ଏଠୁ ବନେଇବ ସେଠୁ ଆମେ କଣ କରିବା ଏଠୁ ଆମେ ଏଣ୍ଟ୍ରି ନେବା ଏଣ୍ଟ୍ରି ଲିଙ୍କ ଟ୍ରେଡ୍ ନେବା ଉପର ପର୍ଯ୍ୟନ୍ତ କି ତା ଉପର ପର୍ଯ୍ୟନ୍ତ ନବା ଠିକ ଅଛି ଫାର୍ଷ୍ଟ ଟାର୍ଗେଟ ଏଇଠି ପର୍ଯ୍ୟନ୍ତ ରଖିବା
ଯେହେତୁ ଏଟା ଡେଲି ବୁଲିଶ ୱିକଲି ବୁଲିଶ ଅଛି। ঠিক আছে, ତେଣୁକରି ଏଇଟା ଏଇ ଷ୍ଟ୍ରକ୍ଚର ଯୋଉ କଣ ବନଉଛି, ଏଇଟା ଯଦି ବୁଲିଶ ବନଉଛି ତାହେଲେ ଆମେ ଟ୍ରେଡ୍ ନବା। ବୁଲିଶ ବନଉନି କାହିଁକିନା ଏଇଟା ଦେଖ ଦି ଆଡୁ ରିଜେକ୍ସନ ଅଛି, ଇଆଡୁ ବି ରିଜେକ୍ସନ ଅଛି, ଇଆଡୁ ବି ରିଜେକ୍ସନ ଅଛି, ଏଇଠି ଦେଖ ଇଆଡୁ ବି ରିଜେକ୍ସନ ଅଛି। ତାଙ୍କୁ ୱିକଲି ଟାଇମ ଫ୍ରେମ୍ ବି ଦେଖିବା ଯଦି ୱିକଲି ଟାଇମ ଫ୍ରେମ୍ ଦେଖୁଛନ୍ତି, ୱିକଲି ଟାଇମ ଫ୍ରେମ୍ କଣ ଅଛି, ଏଇ ଯୋଉ ସପ୍ତାହ କଣ ବନେଇଛି, ଏଇ ସପ୍ତାହ ବୁଲିଶ ବନେଇଛି ରିଜେକ୍ସନ ଅଛି। ଦେଖୁନ ନେକ୍ସଟ ସପ୍ତାହ ଆମେ ବୁଲିଶ ବନେଇ ପାରି, ଯଦି ନେକ୍ସଟ ସପ୍ତାହ ନେକ୍ସଟ ୱିକ୍ ଯଦି କ୍ୟାଣ୍ଡେଲ ଟା ଏମିତି ବନଉଛି ତାହେଲେ ଆମେ ବାୟ ଟ୍ରେଡ୍ ନଉଛନ୍ତି। ଆମର ଏତିକି ପର୍ଯ୍ୟନ୍ତ ଟାର୍ଗେଟ ରଖିବା, ଏତିକି ପର୍ଯ୍ୟନ୍ତ ଟାର୍ଗେଟ ରଖିଲା ବେଳକୁ ଡେଲି ଟାଇମରେ କୋଉଠି ଆମର ଟାର୍ଗେଟ ରହିବ, କୋଉଠି ଏତିକି ପର୍ଯ୍ୟନ୍ତ ଟାର୍ଗେଟ ରହିବ, ଟାର୍ଗେଟ ଠିକ ଅଛି। ତାହେଲେ ଡେଲି ଟାର୍ଗେଟ ରହିବ, ଟ୍ରେଡ୍ ନଉଛନ୍ତି ଏତିକି ପର୍ଯ୍ୟନ୍ତ ଟାର୍ଗେଟ ରହିବ, ଠିକ ଅଛି। ଏତିକି ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିପାରିବା। କିନ୍ତୁ ଏଇ ଷ୍ଟ୍ରକ୍ଚର କଣ ବନଉଛି ଏଇଟା ମେଟର, ଏଟା ଆମେ ଏରିଆ ପାଇଁ ଯୋଉ ଆମେ ବନେଇଛନ୍ତି ମେଜରମେଣ୍ଟ କରିବା। ମେଜରମେଣ୍ଟ କେତେ ପିକ୍ ଅଛି, କେତେ ପିକ୍ ଅଛି, ଏଇଟା 8 ପିକ୍ ଅଛି, 8 ପିକ୍, ଏଇଟା 8 ପିକ୍ ଅଛି ଏରିଆ ପାଇଁ ଇଣ୍ଟରେଷ୍ଟ। ଟୋଟାଲ ଏଠୁ ଏତିକି ଆମେ ଷ୍ଟ୍ରକ୍ଚର ଧର ଆମକୁ ବାୟ ଟ୍ରେଡ୍ ମିଳିଲା, ତାହେଲେ ଏଟା କେତେ 18 ପିକ୍, ঠিক ଅଛି। ତେଣୁକରି ଆମେ ଏଠି ଟ୍ରେଡ୍ ଯେତେବେଳେ ନବା, ଏଇଠି ଆମର ନେକ୍ସଟ କ୍ୟାଣ୍ଡେଲ ଯଦି କିଛି ବୁଲିଶ ବନଉଛି, କାହିଁକିନା ଅଲରେଡି ଆମକୁ ରିଜେକ୍ସନ ମିଳିସାରିଲାଣି। ମେ ବି ମାର୍କେଟ କଣ କର, ମେ ବି ମାର୍କେଟ ଏଇଠି ନ ହେଇକି ମେ ବି ମାର୍କେଟ ଯେହେତୁ ଆମର ଇଏମଏ ଟଚ୍ କରିନି, ମେ ବି ମାର୍କେଟ ଆହୁରି ତଳକୁ ମେ ବି ଏଇଠିକି ଆସିପାରେ, ଏଇ ଏରିଆ ପଏଣ୍ଟ ଆସିପାରେ। ଏଇଠି ରିଜେକ୍ସନ ହେଲା ମେ ବି ଏଇଠିକି ଆସିପାରେ। ଏଇଠିକି ଆସିଲା ପରେ ଆମେ କଣ କରିବା, ଏଇଠୁ ଟ୍ରେଡ୍ ନବା, ଏଇଠୁ ଟ୍ରେଡ୍ ନବା। ଏଇଠି ହେଲେ ଆହୁରି ଭଲ ଟ୍ରେଡ୍ ମିଳିବ, ମେ ବି ଆମ ରେଞ୍ଜ ଅଧିକ ମିଳିବ। ତେଣୁକରି ଆମ ଅଡ୍ ହେଇଛି ଆମର ୱାଚ୍ ଲିଷ୍ଟ ରହିଲା ଏ ସପ୍ତାହ ପାଇଁ, ଅଡ୍ ଇଭେଣ୍ଟ ଆମ ୱାଚ୍ ଲିଷ୍ଟ ରହିଲା। ଓକେ, ତାପରେ ଅଡ୍ ଇଭେଣ୍ଟ, ଅଡ୍ ଇଭେଣ୍ଟ ଦେଖିବା କଣ ଅଛି। ୱିକଲି ଟାଇମ୍ ରେ ଦେଖିବା, ୱିକଲି ଟାଇମ୍ ଫ୍ରେମ୍ ରେ ଦେଖିବା କଣ ଅଛି ଦେଖ। ୱିକଲି ଟାଇମ୍ ରେ ଏଇ ଷ୍ଟ୍ରକ୍ଚର ଯଦି ମାର୍କ କରିବା, ଏଇଟା ବ୍ରେକ୍ କରିଥିଲା, ମାର୍କେଟ ଗଲା, ଏଇଟାକୁ ବ୍ରେକ୍ କଲା, ଏଇଟା ରିଟେଷ୍ଟ କରିଛି, ଏଇଠି ରିଟେଷ୍ଟ କରିଛି, ପୁଣି ହାୟର ହାଇ ବନେଇଥିଲା, ପୁଣି ଏବେ ଏଇଟା କଣ କରୁଛି, ମାର୍କେଟ ଏଇଟା ବ୍ରେକ୍ କରିଦେଇଛି। ବ୍ରେକ୍ କରି ପୁଣି ଏବେ ବିୟରିଶ ଷ୍ଟ୍ରକ୍ଚର ବନଉଛି, ପୁଣି ମେ ବି ବିୟରିଶ ଆସିବ। ୱିକଲି ଟାଇମ୍ ଫ୍ରେମ୍ ଦେଖିବା ଯଦି ୱିକଲି ଟାଇମ୍ ଫ୍ରେମ୍ ବିୟରିଶ ଅଛି। ଏଇ ଷ୍ଟ୍ରକ୍ଚରକୁ ଆମେ କାଉଣ୍ଟ କରୁଛନ୍ତି, କାହିଁକି କାଉଣ୍ଟ କରିବା, ମାନେ ଏଇ ଯୋଉ ରିଟେଷ୍ଟ କରିଛି, ଏଇ ଯୋଉ ୱିକ୍ ରିଟେଷ୍ଟ କରିଛି, ଏଇଟା ଗୋଟେ ଭଲ ଜୋନ୍ କୁ ରିଟେଷ୍ଟ କରିଦେବ। ଏଇ ଯୋଉ ରିଟେଷ୍ଟ କରିଛି ଏଟାକୁ ଚାରିଟା ପାଞ୍ଚଟା ଟଚ୍ ପଏଣ୍ଟ ଅଛି, ଦେଖ ଏଠି ଯୋଉ ୱାନ୍ ଟଚ୍ ପଏଣ୍ଟ ଅଛି, ଏଠି ଗୋଟେ ଟଚ୍ ପଏଣ୍ଟ ଅଛି, ଏଠି ଗୋଟେ ଟଚ୍ ପଏଣ୍ଟ, ଏଠି ଗୋଟେ ଟଚ୍ ପଏଣ୍ଟ ଅଛି। ତେଣୁକରି ବାରମ୍ବାର ମାର୍କେଟ ସେଇ ଜାଗାରୁ ରିଜେକ୍ସନ ଦଉଛି ସେଇ ପଏଣ୍ଟରୁ, ସେଥିପାଇଁ ଆମେ ସେଇ ପଏଣ୍ଟକୁ କନସିଡର କରିପାରିବା। ଓକେ, ଆମେ ମାର୍କେଟ ଷ୍ଟ୍ରକ୍ଚର ବୋଲି କନସିଡର କରିପାରିବା। ଯଦି ସେମିତି କିଛି ଟଚ୍ ପଏଣ୍ଟ ନଥାନ୍ତା, ରେଣ୍ଡମଲି ମାର୍କେଟ ଆସିକି ପଳେଇ ଯାଇଥାନ୍ତା, ତାହେଲେ ଆମେ ଏଟାକୁ ମାର୍କେଟ ଷ୍ଟ୍ରକ୍ଚର ବୋଲି ମାର୍କ କରିନଥାନ୍ତେ। ତେଣୁକରି ଏଇଟା କଣ ହେଲା ଆମର ୱିକଲି ବିୟରିଶ। ତାପରେ ଆମେ ଡେଲି ଷ୍ଟ୍ରକ୍ଚର ୱିକଲି ବିୟରିଶ ଯଦି ହେଲା, ମାର୍କେଟ କଣ ବ୍ରେକ୍ କରୁଛି, ରିଟେଷ୍ଟ କରୁଛି, ରିଟେଷ୍ଟ କରି ମେ ବି ତଳକୁ ଆସିପାରେ, କିନ୍ତୁ ଆମେ ତାପରେ ଡେଲି ଦେଖିବା ଡେଲି ଟାଇମ୍ କଣ ଅଛି। ଡେଲି ଟାଇମ୍ ଦେଖ, ଦେଖ କିଛି କିଛି ମାର୍କେଟ ପୁରା ଚପି ହେଇଯାଏ, ଭଲସେ ଷ୍ଟ୍ରକ୍ଚର ଜଣା ପଡେ, ସେଇ ସମୟ ଟିକେ ଡିଫିକଲ୍ଟ ହୁଏ ଷ୍ଟ୍ରକ୍ଚର ମାର୍କ କରିବା ପାଇଁ। ନହେଲେ ଆଉ ଯେତେବେଳେ ମାର୍କେଟ କ୍ଲିନ୍ ଷ୍ଟ୍ରକ୍ଚର ଥିବ ସେତେବେଳେ ତମକୁ ଆଉ କଷ୍ଟ ହବନି। ଓକେ, ଡେଲି ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା କଣ ଅଛି ମାର୍କେଟ, ଦେଖ ମାର୍କେଟ ଏଠି ବିୟରିଶ ଥିଲା, ବ୍ରେକ୍ କରି ଏଟା ବିୟରିଶ ଥିଲା, ପୁଣି ଟେଷ୍ଟ କରି ପୁଣି ଯାଉଥିଲା, କିନ୍ତୁ ମାର୍କେଟ ଏଠି ବୁଲିଶ ହେଇଯାଇଛି। ବୁଲିଶ କେତେବେଳେ ହେଲା, ତ ଏଇ ଷ୍ଟ୍ରକ୍ଚର ବ୍ରେକ୍ କଲା, ମାର୍କେଟ ଏଠି ବୁଲିଶ ହେଇଗଲା। ଠିକ ଅଛି, ମାର୍କେଟ ତ ବୁଲିଶ ହେଇଗଲା, ତାହେଲେ ବୁଲିଶ ହେଇଗଲା, ମାର୍କେଟ ପୁଣି ଟେଷ୍ଟ କରି ମାର୍କେଟ ଇଞ୍ଜେକ୍ସନ ଦେଇ ପୁଣି ମାର୍କେଟ ଉପରକୁ ଗଲାଣି। ଯେହେତୁ ମାର୍କେଟ ଏଠି ଉପରକୁ ଗଲାଣି, ଆମେ କଣ କରିବା,
ଏବେ ମାର୍କେଟ କୋଉଠି ଅଛି, ହାଇରେ ଅଛି। ଯଦି ହାଇରେ ଅଛି ତାହେଲେ ଏଇଟା ଆମର ହବ ଏବେ ରିସେଣ୍ଟଲି ଡେଲି ଟାଇମ ଫ୍ରେମ୍, ଏଇଟା ହବ ହାୟର ହାଇ, ଏଇଟା ହବ ହାୟର ହାଇ। ଏବେ ଏଇଟା ହାୟର ଲୋ, ଏଇଟା ଯଦି ହାୟର ହାଇ ହାୟର ଲୋ, ମାର୍କେଟ କଣ କରିବ ଯଦି ଏଇଠୁ ମାନେ ପୁଣି ଏବେ ଏଇଠୁ ହାୟର ହାଇ ବନେଇଛି, ଏଇଠୁ ଯଦି ଆଉ ହାୟର ହାଇ ବନେଇଲା ପରେ ହାୟର ଲୋ ବନେଇବ। ଏଇଠି ଯଦି ମାର୍କେଟ ଏମିତି ଯୋଉ ଯାଇଛି ପୁଣି ଯଦି ଏଇଠୁ ରିଜେକ୍ସନ ଦେଇ ପୁଣି ତଳକୁ ଆସୁଛି, ପୁଣି ଆମ ଏରିଆ ଅଫ୍ ଇଣ୍ଟରେଷ୍ଟ ଧର ଏଇଠି ଆମେ ଦେଖିବା ଏରିଆ ଅଫ୍ ଇଣ୍ଟରେଷ୍ଟ ପୁଣି ରିଜେକ୍ସନ କଲା, ଆମେ ବାୟ ପାଇଁ ପ୍ଲାନ୍ କରିବା। ତାର ମନେକର ଏଇଠି ଆମର ଏରିଆ ଅଫ୍ ଇଣ୍ଟରେଷ୍ଟ ହେଲା। ୱାନ୍ ଟଚ୍, ଟୁ ଟଚ୍, ଥ୍ରୀ ଟଚ୍, ଫୋର୍ ଟଚ୍, ତେଣୁକରି ଏଇଠି ଏରିଆ ଅଫ୍ ଇଣ୍ଟରେଷ୍ଟ ମେ ବି ମାର୍କେଟ ଏମିତି ଆସିପାରେ। ନହେଲେ ମାର୍କେଟ କଣ କରିବ, ମାର୍କେଟ ଆଉ ଗୋଟେ କ୍ୟାଣ୍ଡେଲ ବନେଇବ, ବୁଲିଶ କ୍ୟାଣ୍ଡେଲ ବନେଇବ। ବୁଲିଶ କ୍ୟାଣ୍ଡେଲ ବନେଇଲା ପରେ ମେ ବି ସେ ପୁଣି ଏବେ ଆସିପାରେ। ଓକେ, ନହେଲେ ପୁଣି ଆଉ ଧର ବୁଲିଶ କ୍ୟାଣ୍ଡେଲ ବନେଇ ଗୋଟେ ଆମର ଏବେ କଣ ଏଇଟା ଆମର ହାୟର ହାଇ ଅଛି, ରିସେଣ୍ଟଲି ଏବେ ହାୟର ହାଇ, ଏଟା ହାୟର ଲୋ ଅଛି। ମାର୍କେଟ ଏବେ ହାଇ ବନେଇଲା ପରେ ପୁଣି ଲୋ ଯେତେବେଳେ ବନେଇବ, ଲୋ ବନେଇଲା ପରେ ୱିକଲି ବୁଲିଶ ଅଛି ଆମର, ଏଇଟା ଡେଲି ଏବେ ୱିକଲି ବିୟରିଶ ଅଛି। ଡେଲି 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 ବୁଲିଶ ଅଛି। ଓକେ, ତାପରେ 4 ଆୱାର ବୁଲିଶ ହବ, ମାର୍କେଟ ତ ରିଟେଷ୍ଟ କରିବ। ରିଟେଷ୍ଟ କଲା ପରେ 4 ଆୱାର ବୁଲିଶ ହବ, 4 ଆୱାର ବୁଲିଶ ହବ। ତାପରେ ଆମେ ଟ୍ରେଡ୍ ନବା। ଦେଖ 4 ଆୱାର ବୁଲିଶ ହବ କେତେବେଳେ, ତାର ଯୋଉ ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି ତ ମାର୍କେଟ ଉପରକୁ ଉପରକୁ ଯିବ। ତ ଉପରକୁ ଗଲା ପରେ ଯୋଉଠି ରିଜେକ୍ସନ ଦବ, ମାର୍କେଟ ପୁଣି ଧର ଏଇ କ୍ୟାଣ୍ଡେଲ ଟା ଏମିତି ଯାଇକି ପୁଣି ଧର ଆଉ ଗୋଟେ କ୍ୟାଣ୍ଡେଲ ବନେଇଲା, ବନେଇଲା ପରେ ମାର୍କେଟ ଯେତେବେଳେ ଏଇଠୁ ରିଜେକ୍ସନ ଦବ, ସେତେବେଳେ ଆମେ ଜାଣିବା ସେଇଟା ହଉଛି ହାୟର ହାଇ। ତାପରେ ଆମେ କଣ କରିବା, ଯୋଉଠି ଆମର ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇବା, ସେଇ ଯୋଉ ହାୟର ହାଇ ଆଉ ହାୟର ଲୋ ଭିତରେ ଏରିଆ ଅଫ୍ ଇଣ୍ଟରେଷ୍ଟ ବନେଇବା। ଧର ସେଇଠି ଗୋଟେ ଏରିଆ ଅଫ୍ ଇଣ୍ଟରେଷ୍ଟ ବନୁଛି, ଏମିତି ଏଇଠି ଗୋଟେ ଏରିଆ ଅଫ୍ ଇଣ୍ଟରେଷ୍ଟ ବନିବ, ଏଇଠି ଗୋଟେ ଏରିଆ ଅଫ୍ ଇଣ୍ଟରେଷ୍ଟ ବନିବ, ଏଠି ବନିବ। ମାର୍କେଟ ଯାଉ ଟୁ ଗଲା, ଏଇଠି ଗୋଟେ ଏରିଆ ଅଫ୍ ୱାନ୍ ଟଚ୍, ଟୁ ଟଚ୍, ଥ୍ରୀ ଟଚ୍ ହେଲା, ଏଇଠୁ ଥ୍ରୀ ଟଚ୍, ଏଇଠି ଏରିଆ ଅଫ୍ ଇଣ୍ଟରେଷ୍ଟ ବନିବ। ବନିଲା ପରେ ଆମେ ଟ୍ରେଡ୍ କରିବା। ମାର୍କେଟ ଏବେ କଣ ଏବେ ମୁଭମେଣ୍ଟର ଅଛି, ଅଲରେଡି ଅଛି, ତେଣୁକରି ଆମେ ଏଠି ଆଉ ଏଣ୍ଟ୍ରି କରିପାରିବା ନାହିଁ। ମାର୍କେଟ କଣ କରିବ, ମାର୍କେଟ ତ ରିଟେଷ୍ଟ କରିବ, ହାଇ ବନେଇବ, ପୁଣି ଲୋ ବନେଇବ, ଲୋ ବନେଇଲା ପରେ ଆମେ ଟ୍ରେଡ୍ ନବା। କ୍ଲିୟର ହେଲା? ବୁଝଛନ୍ତି କ୍ଲିୟର? हाँ क्लियर। ଓକେ, ତେଣୁକରି ଏଇଟା ବି ଆମେ ୱାଚ୍ ଲିଷ୍ଟ ରଖିବା। ଗୋଟେ ଅଡ୍ ୟୁଏସଡି, ୟୁଏସଡି କିନ୍ତୁ ଏଟା ହାଇର ଅଛି, ଏଟା ଏତେ ଟ୍ରେଡ୍ ମିଳିବନି। ଟ୍ରେଡ୍ ମାନେ ମିଳିବାର ଚାନ୍ସେସ୍ କଣ, ୟୁରୋ ୟୁରୋ କ୍ୟାଡ୍ ଆମେ ୟୁରୋ ଟ୍ରେଡ୍ ନେଇପାରିବା। ଓକେ, ଆଉ ୟୁରୋ କ୍ୟାଡ୍ ଆମେ କଣ କରିବା, ୟୁରୋ କ୍ୟାଡ୍ ମାର୍କେଟ ଏବେ ହାଇର ଅଛି, ଏଟା କିନ୍ତୁ ମାର୍କେଟ ରିଟେଷ୍ଟ କଲା ପରେ ଆମେ ଟ୍ରେଡ୍ ନେଇପାରିବା, ନହେଲେ ନେଇପାରିବାନି। ଅଡ୍ ଅଡ୍ ସିଏଚଏଫ୍ ହେଲା, ଅଡ୍ ସିଏଚଏଫ୍, ଅଡ୍ ସିଏଚଏଫ୍ ରଖିଲେ ଆଉ ଅଡ୍ ୟୁଏସଡି ରଖିଲେ। ହାଇରେ ଅଛି, ଏଟା ସବୁ ଲୋ ପ୍ରୋବାବିଲିଟି, ମାନେ ଟାଇମ୍ ଲାଗିବ ଟ୍ରେଡ୍ ନେବା ପାଇଁ, କିନ୍ତୁ ଫିର୍ ବି ରଖିପାରିବ, ତାକୁ ସେକ୍ସନ କରି ରଖିପାରିବ। ତାପରେ ଆମେ କ୍ୟାଟ୍ ଜିପିୱାଇ ଦେଖିବା। କ୍ୟାଟ୍ ଜିପିୱାଇ କଣ ଦେଖିବା, ଏମିତି ମାର୍କେଟ ଆନାଲିସିସ୍ ତମେ ତ ନିଜେ ନିଜେ କରିବ। ଏମିତି ଆନାଲିସିସ୍ କଲା ପରେ କୋଉ ପେୟାର ମାନେ ସେଇ ସପ୍ତାହ ୱାଚ୍ କରିବ ଆଉ କୋଉ ପେୟାର ୱାଚ୍ କରିବନି ସେଟା ତମେ ଜାଣିପାରିବ। ୱିକଲି ଟାଇମ୍ ଫ୍ରେମ୍ ଦେଖିବା, ଅଡ୍ ୟୁଏସଡି ନା କଣ କ୍ୟାଟ୍ ଜିପିୱାଇ। କ୍ୟାଟ୍ ଜିପିୱାଇ କଣ ଅଛି ଦେଖ, ୱିକଲି ଏଠି ହାଇ ଅଛି, ଏଟା ହାଇ ଲୋ ଅଛି, ୱିକଲି ବୁଲିଶ ଅଛି। କିନ୍ତୁ ୱିକଲି ବୁଲିଶ ଅଛି, ୱିକଲି ଯଦି ବୁଲିଶ ଅଛି, ତାପରେ ଆମେ ଯଦି ୱିକଲି କଣ ହାୟର ହାଇ ହାୟର ଲୋ, ହାୟର ହାଇ ହାୟର ଲୋ। ମାର୍କେଟ କଣ କରୁଛି, ହାୟର ହାଇ ହାୟର ଲୋ ଆସିକି ହାୟର ଲୋ ପାଖରେ ପହଞ୍ଚିଲାଣି କୋଉଠି ୱିକଲି ଟାଇମ୍ ଫ୍ରେମ୍, ମାନେ ଏଇଠି ଚାନ୍ସେସ୍ ଅଛି ଟ୍ରେଡ୍ ମିଳିବାରେ। ତ କୋଉଠି ଆମେ ଦେଖିବା ଏବେ ଆମ ଏରିଆ ଅଫ୍ ଇଣ୍ଟରେଷ୍ଟ କୋଉଠି ଅଛି, ଏରିଆ ଅଫ୍ ଇଣ୍ଟରେଷ୍ଟ ଦେଖ ବନେଇବା। ଏଇଠି ଯଦି ଏରିଆ ଅଫ୍ ଇଣ୍ଟରେଷ୍ଟ ବନଉଛନ୍ତି, ଯଦି ଏରିଆ ଅଫ୍ ଇଣ୍ଟରେଷ୍ଟ ବନଉଛନ୍ତି, ଆଉ ପଛକୁ ଦେଖିବା। ଦେଖିବା କୋଉଠି ହଉଛି ଏରିଆ ଅଫ୍ ଇଣ୍ଟରେଷ୍ଟ। ଏଠି ତ ଏରିଆ ଅଫ୍ ଇଣ୍ଟରେଷ୍ଟ ହଉନି, ଏଠି ଯଦି ରଖିଲେ ଏଠି ବି ହଉନି, ୱାନ୍ ଟଚ୍, ଟୁ ଟଚ୍, ଥ୍ରୀ ଟଚ୍ ହଉନି। ତାପରେ ଆଉ ତଳକୁ ଆଣିବା, ଏଇଠି ରଖିବା, ଏଇଠି ରଖିଲା ବେଳକୁ ଦେଖ ଏଇଟା କରେଣ୍ଟ ମାର୍କେଟ ତାକୁ କନସିଡର କରିବା। ଓକେ, ଦେଖୁଛି ମାର୍କେଟ ଦେଖ ଅଛି ଆମର, ଏଠି ବି ହଉନି। ଫିର ଏଇଠି ଯଦି ଆମେ ରଖୁଛନ୍ତି, ମାର୍କେଟ ୱାନ୍ ଟଚ୍, ମାର୍କେଟ ଆସିଲା, ଏଠି ତ ମାର୍କେଟ ରିସେଣ୍ଟ ଏବେ ତର ହବନି। ୱିକଲି ଏରିଆ ପଏଣ୍ଟ ଭଲ ଏରିଆ ପଏଣ୍ଟ ୱାନ୍ ଟୁ ଥ୍ରୀ ନାହିଁ, ଏଠୁ ମେ ବି ଏଇଟାକୁ ନେଇପାରିବା। ଏଠି ଅଲରେଡି ମାର୍କେଟ ପାସ୍ କରିସାରିଲେ, ୱାନ୍ ଟୁ କୋଉଟା, ୱାନ୍ ଟୁ ଥ୍ରୀ। ଓକେ,
ତେଣୁକରି ଏଇଟା ବି ଏରିଆ ଅପରେଟର ଆମେ ନେଇପାରିବା। 1 2 3 ଓକେ। ତେଣୁକରି ମାର୍କେଟ କଣ କରୁଛି, ମାର୍କେଟ ଆସିଛି ଏବେ ଏବେ କଣ କରୁଥିଲା, ହାୟର ହାଇ ବନେଇଥିଲା, ହାଇ ଲୋ ବନେଇଛି, ପୁଣି ହାୟର ହାଇ ବନେଇଛି, ପୁଣି ମାର୍କେଟ ଆସିଛି, ହାଇ ଲୋ ବନଉଛି, ପୁଣି ମାର୍କେଟ ଯାଉଛି, ମେ ବି ଆଉ ଥରେ ରିଟେଷ୍ଟ କରିବ, ରିଟେଷ୍ଟ କଲା ପରେ ପୁଣି ମେବି ଉଠେଇ ପାରିବ। ମାନେ ଏଇଟା ହଉଛି ଆନାଲିସିସ୍, ୱିକଲି ଆନାଲିସିସ୍ ହେଲା, ୱିକଲି ଯେହେତୁ ବୁଲିଶ ଅଛି। ଏଇଟା ଆମେ ୱିକଲି ଟାଇମ ଫ୍ରେମ୍ ଦେଖିଦେଲେ ୱିକଲି ଟାଇମ ଫ୍ରେମ୍ ଏମିତି ଷ୍ଟ୍ରକ୍ଚର ହବାର ଚାନ୍ସେସ୍ ଅଛି। ତେଣୁକରି ମାର୍କେଟ କଣ କରୁଛି, ଏବେ ଆମେ ଏଠି ଭଲ କ୍ୟାଣ୍ଡେଲ ବନେଇବା, ଆମେ ଟ୍ରେଣ୍ଡ ନବା, ଖାଲି ତ ୱିକଲି ଦେଖିବାନି, ଆମେ ଏବେ ଡେଲି ଦେଖିବା। ଡେଲି ଟାଇମ ଫ୍ରେମ୍ କଣ ଅଛି, ଡେଲି ଟାଇମ ଫ୍ରେମ୍ ଯଦି ଦେଖିବା, ଡେଲି ଦେଖ ଏଇ ପୁରା ଗ୍ରୀନ ଷ୍ଟ୍ରକ୍ଚର ଗୋଟେ ମାନେ ଗୋଟା ପୁରା ଚପି ଷ୍ଟ୍ରକ୍ଚର ଦେଖ, ହାଇ ବନେଇଛି, ହାଇ ବନେଇଲା ପରେ ମାର୍କେଟ କଣ କରୁଛି, ପୁଣି ରିଜେକ୍ସନ ଦେଇ ଆସୁଛି, ରିଜେକ୍ସନ ଦେଇ ଆସୁଛି, ରିଜେକ୍ସନ ଦେଇ ଆସୁଛି ଯଦି, ତେବେ ମାର୍କେଟ ଷ୍ଟ୍ରକ୍ଚର ବନେଇଛି ପୁରା ମାନେ କଣ ଚପି, ମାନେ ଯେତେବେଳେ ଦେଖିବ ଯୋଉ ମାର୍କେଟରେ ୱିକ୍ ବଡ ବଡ ବନଉଥିବ, ଏଇ ଯୋଉ ୱିକ୍ ଦେଖ ଏଇ ବଡ ୱିକ୍ ବନେଇଛି, ବଡ ୱିକ୍ ବନେଇଛି, ତେଣୁ ସେଇ ମାର୍କେଟ ତମେ ଟ୍ରେଡ୍ କରିବା ଡିଫିକଲ୍ଟ, କାହିଁକିନା ୱିକ୍ ଯେତେ ବନେଇବ ମାର୍କେଟର ଡିରେକ୍ସନ ଠିକ ନାହିଁ, ସେଥିପାଇଁ ମାର୍କେଟ ଏମିତି ଚପି ହଉଛି। ଫିର୍ ବି ଯଦି ଆମେ ରିସେଣ୍ଟ ଷ୍ଟ୍ରକ୍ଚର ଦେଖିବା, ରିସେଣ୍ଟ ଷ୍ଟ୍ରକ୍ଚର ଦେଖିବା, ମାର୍କେଟ ବିୟରିଶ ଥିଲା ଯୋଉ ଆମର ଏଇ ଷ୍ଟ୍ରକ୍ଚର ଆମେ ଦେଖିବା, ଦେଖ ଏଇ ବିୟରିଶ ଥିଲା, ମାର୍କେଟ ଏପର୍ଯ୍ୟନ୍ତ ବି ଏଇଟା ବୁଲିଶ କରିନାହିଁ। ଓକେ, ଯେହେତୁ ବୁଲିଶ କରିନି, ଏଇ ଷ୍ଟ୍ରକ୍ଚର ତ ଦେଖ ଏମିତି ହାୟର ହାଇ ହାଇ ଲୋ ବନେଇ ବନେଇ ବହୁତ ସାରା ମଲ୍ଟିପୁଲ ହାୟର ହାଇ ହାଇ ଲୋ ବନେଇ ବନେଇ ଚାଲିଛି। ତ ବନେଇ ଚାଲିଛି, ଏଟା ବିୟରିଶ ଅଛି, ବିୟରିଶ ଥିଲା ପରେ ମାର୍କେଟ ବିୟରିଶ ବିୟରିଶ ଚାଲିଛି। ତେଣୁକରି ମାର୍କେଟ ଏପର୍ଯ୍ୟନ୍ତ ବି ବୁଲିଶ ବନେଇ ନାହିଁ। ତେଣୁକରି ୱିକଲି ବୁଲିଶ ଅଛି, ୱିକଲି ଯଦି ବୁଲିଶ ଅଛି, ଆମକୁ ଡେଲି ଗୋଟେ ଭଲ ବୁଲିଶ କ୍ୟାଣ୍ଡେଲ ମିଳିଲା ପରେ, ବୁଲିଶ ଷ୍ଟ୍ରକ୍ଚର ମିଳିଲା ପରେ ଆମେ ଟ୍ରେଡ୍ କରିବା। ବୁଲିଶ ଷ୍ଟ୍ରକ୍ଚର ଆମକୁ ମିଳିବା ଦରକାର। ବୁଲିଶ ଷ୍ଟ୍ରକ୍ଚର କୋଉଠି ହବ, କେତେବେଳେ ମାର୍କେଟ, ଡେଲି ମାର୍କେଟ ବୁଲିଶ ହବ, ନହେଲେ ଡେଲି ବୁଲିଶ ନାହିଁ, ବିୟରିଶ ଅଛି। ଯେହେତୁ ଡେଲି ବିୟରିଶ ଅଛି, ବିୟରିଶ ଟ୍ରେଡ୍ ବି ଯଦି ପାଇଁ ପ୍ଲାନ୍ କରନ୍ତି, ଯଦି ବିୟରିଶ ପାଇଁ ପ୍ଲାନ୍ କରନ୍ତି, ତାହେଲେ କୋଉଠୁ ଆମେ ପ୍ଲାନ୍ କରିବା, ଦେଖ ଆମର କୋଉଟା ହବ, ଏଇଟା ହବ ହାୟର ହାଇ, ଏଇଟା ହଉଛି ବିୟରିଶ ଟ୍ରେଡ୍। ଷ୍ଟେଟ୍ ହେଲେ ମାର୍କେଟ ଦେଖ, ମାର୍କେଟ ପୁଣି ସେଠିକି ଗଲାଣି କୋଉଠି, ଏଇଠି, କିନ୍ତୁ ଏଇଟା ଯେହେତୁ ମାନେ କଣ କ୍ଲିନ ଷ୍ଟ୍ରକ୍ଚର ନାହିଁ, ବହୁତ ବଡ ବଡ ୱିକ୍ ଅଛି, ତେଣୁକରି ଏଇଟାକୁ ଆମେ ଛାଡିଦବା, ଏଇଟାକୁ ଟ୍ରେଡ୍ ବି କରିବା। ଯୋଉଟା ମାନେ ଡାଉଟ୍ ହେଲା ତାକୁ ଟ୍ରେଡ୍ କରିବନି। ଅଡ୍ ୟୁଏସଟି ଆମର ସହିତ ୟୁଏସଟି ଦେଖିବା, ୟୁଏସଟି ଦେଖିବା, ଦେଖ ୟୁଏସଟି ଦେଖିବା, ଦେଖ ୱିକଲି କୋଉଠି ଅଛି, ୱିକଲି ଟାଇମ ଫ୍ରେମ୍ ଯଦି ଦେଖିବା, ୱିକଲି କୋଉଠି ଅଛି ଏଠି, ୱିକଲି ଟାଇମ ଫ୍ରେମ୍ ଯଦି ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମାର୍କେଟ ଷ୍ଟ୍ରକ୍ଚର। ୱିକଲି ଟାଇମ ଫ୍ରେମ୍ ଦେଖ, ଏଇଟା ହାଇ ହାଇ ବନେଇଥିଲା, ସବୁଠୁ ହାଇ। ଯଦି ଏଇଟା ମାର୍କେଟ କଣ ବ୍ରେକ୍ କରିଛି, ମାର୍କେଟ ବ୍ରେକ୍ କରି ଏବେ ପୁଣି ବିୟରିଶ ହେଇଯାଇଛି, ବିୟରିଶ ହେଲା ପରେ ମାର୍କେଟ ଏଇଠି ଯାଇଛି, ଏଇଠି ଗଲା ପରେ ମାର୍କେଟ ଏଇଠି କଣ ହେଇଛି ଆମେ ଦେଖିବା। ଏଇ ଯୋଉ ବିୟରିଶ ହେଇଥିଲା, ଏଇଟା ବୁଲିଶ ହେଇଛି କି, ମାର୍କେଟର ରିସେଣ୍ଟ ଷ୍ଟ୍ରକ୍ଚର କଣ ଅଛି, ରିସେଣ୍ଟ ଷ୍ଟ୍ରକ୍ଚର ଆମେ ଦେଖିବା। ରିସେଣ୍ଟ ଷ୍ଟ୍ରକ୍ଚର ଅନୁସାରେ ହିଁ ଆମକୁ ଟ୍ରେଡ୍ କରିବା, କାହିଁକିନା ପ୍ରିଭିୟସ ଷ୍ଟ୍ରକ୍ଚର ମାର୍କେଟ ଡିରେକ୍ସନ ଚେକ୍ କରିବା, କିନ୍ତୁ ରିସେଣ୍ଟ ଷ୍ଟ୍ରକ୍ଚର ଏବେ କଣ ଚାଲିଛି। ଦେଖ ମାର୍କେଟ ଏବେ କଣ କରୁଛି, ମାର୍କେଟ ଏଇଠି ଦେଖ, ଏଇଟା ବ୍ରେକ୍ କରୁଛି କି ବ୍ରେକ୍ କରି ନାହିଁ। ଯଦି ବ୍ରେକ୍ କରିନି, ମାର୍କେଟ ଏବେ କଣ ଡୋଜି କ୍ୟାଣ୍ଡେଲ ବନଉଛି, ତାହେଲେ ଏଇଟା କଣ ୱିକଲି ଟାଇମ ଫ୍ରେମରେ, ୱିକଲି ଟାଇମ ଫ୍ରେମ ଦେଖିବା, ୱିକଲି କଣ ଅଛି, ୱିକଲି ଏବେ bearish, ୱିକଲି bearish ଅଛି, ୱିକଲି bearish ଅଛି। ୱିକଲି ଏରିଆ ପ୍ରିଣ୍ଟେଡ୍ ଆମେ ଦେଖିବା, ଏରିଆ ପ୍ରିଣ୍ଟେଡ୍ କୋଉଠି ଅଛି କି, ୱିକଲି ଏରିଆ ପ୍ରିଣ୍ଟେଡ୍, ୱିକଲି ଯଦି ଏରିଆ ପ୍ରିଣ୍ଟେଡ୍ ବନେଇବା, ତାହେଲେ ୱିକଲି ଆମର ଏଇଟା କଣ ହେଲା, ଏଇଟା ଯଦି ଆମର ଲୋଅର ହାଇ ହେଲା, ଏଇଟା ଲୋଅର ଲୋ, ତାହେଲେ ଏଇ ଜୋନ୍ ଭିତରେ ଆମ ମାର୍କେଟ ଯାଇକି ପୁରା ଏଇଠି ପହଞ୍ଚିଲାଣି। ପହଞ୍ଚିଲା ପରେ ଆମେ ଏରିଆ ପ୍ରିଣ୍ଟେଡ୍ ଦେଖିବା, ଏଇଠି ଆମର ଏରିଆ ପ୍ରିଣ୍ଟ କିଛି ଅଛି ଦେଖିବା। ଏବେ ଏଇଠି ଯଦି ଆମେ ଏରିଆ ପ୍ରିଣ୍ଟେଡ୍ ବନେଇବା, ସେଠି ଆଉ କିଛି ନାହିଁ। ତେଣୁକରି ଏଠି ଏରିଆ ପ୍ରିଣ୍ଟେଡ୍ କିଛି ନାହିଁ, ଏଠି ଖାଲି ଗୋଟେ ଏଠି ୱାନ୍ ଟଚ୍ ଟୁ ଟଚ୍, ଏଠି ମାର୍କେଟ ଆଉ କିଛି ନାହିଁ। ତେବେ ମାର୍କେଟ ଯଦି
ମାର୍କେଟ ଏଇଠୁ ରିଜେକ୍ସନ ଭଲ କି ଦେଲା, ଏଇ ଯୋଉ କ୍ୟାଣ୍ଡେଲ ଅଛି ଏଇଠି ଧର ରିଜେକ୍ସନ ଦେଲା, ଏଇଠୁ ଆମେ ସେଲ୍ ପାଇଁ ପ୍ଲାନ୍ କରିପାରିବା ଡେଲି ଟାଇମରେ। କିନ୍ତୁ ଏଟା ଯେହେତୁ ଏଟା ପ୍ରପର ଏରିଆ ଅଫ ଇଣ୍ଟରେଷ୍ଟ ଏଠି ମାର୍କ ହେଇନି। ଓକେ, ଏରିଆ ଅଫ ଇଣ୍ଟରେଷ୍ଟ ପ୍ରପର ମାର୍କ କୋଉଠି ହଉଛି? ଏଇଠି ପ୍ରପର ଏରିଆ ଅଫ ଇଣ୍ଟରେଷ୍ଟ ମାର୍କ ହଉଛି ଏଇଠି। ମାର୍କେଟ ମେ ବି 2-3 ଟାଇମ ଫ୍ରେମରେ ଯଦି ଆମେ ଟ୍ରେଡ କରିବା ଏଇଠୁ ଏତିକି ପର୍ଯ୍ୟନ୍ତ କଣ ସେଲ୍ ମାରିବା। କିନ୍ତୁ ଯଦି ଆମେ ଏଇଠୁ ମାର୍କେଟ ଏଇଠି ପର୍ଯ୍ୟନ୍ତ ଆସୁଛି, ଏଇଠୁ ଧର ମାର୍କେଟ ଏଇଠି ଯାଇଛି, ମାର୍କେଟ ରିଜେକ୍ସନ କରି ଏଇଠୁ, କିନ୍ତୁ ଏଇଠି ଯେହେତୁ ଏରିଆ ଅଫ ଇଣ୍ଟରେଷ୍ଟ ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ ଅଛି, ଏଇଠି ଆମେ କଣ କରିବା? ମେ ବି ଏଇଠୁ ଆସିକି ମାର୍କେଟ ପୁଣି ବାୟ ପାଇଁ ଯାଇପାରିବ। କାରଣ ଯେହେତୁ ମାର୍କେଟ କଣ ଏବେ ମାର୍କେଟ ବୁଲିଶ ଷ୍ଟ୍ରକ୍ଚର, ସେଟା ଆମେ ଡେଲି ଟାଇମ ଫ୍ରେମ ଦେଖିବା। ଡେଲି ଟାଇମ ଫ୍ରେମ ଦେଖିବା କଣ ଦେଖ, ଡେଲି ଟାଇମ ଫ୍ରେମ ଦେଖିବା ଆମେ। ଦେଖ ଡେଲି ଟାଇମ ଫ୍ରେମ କଣ ହେଇଛି ମାର୍କେଟ ଷ୍ଟ୍ରକ୍ଚର, ମାର୍କେଟ ପୁରା ବିୟରିଶ ଥିଲା, ଏଠି ବିୟରିଶ ଥିଲା। ଓକେ, ଡେଲି ଟାଇମ ଫ୍ରେମରେ ଡେଲି ଟାଇମ ଫ୍ରେମ ଦେଖ ବିୟରିଶ ଥିଲା, ମାର୍କେଟ ବିୟରିଶ ବନେଇଥିଲା। ମାର୍କେଟ ଏବେ କଣ ହେଲା? ମାର୍କେଟ ଏବେ ପୁରା ଡାଉନ ଆସିଲା, ପୁଣି ଡାଉନ ଆସିଲା, ପୁଣି ଏଇଟାକୁ ଦେଖ ଏଇଟା ବ୍ରେକ୍ କରି ଏଇଟା ହାୟର ହାଇ ବନେଇଛି। ହାୟର ହାଇ ବନେଇଛି, ଏଇ ଯୋଉ ହାୟର ହାଇ ହାୟର ଲୋ ଭିତରେ କଣ କରି ଏରିଆ ଅଫ ଇଣ୍ଟରେଷ୍ଟ ବନେଇବା। ଏରିଆ ଅଫ ଇଣ୍ଟରେଷ୍ଟ ବନେଇବା ଦେଖ ଏଇଠି ଆମର ଯଦି ଏଇଟା ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ ଥିଲା, ତାକୁ ଯଦି ଆମେ ଆଡଜଷ୍ଟ କରିବା ଡେଲିରେ, ଦେଖ ଡେଲିରେ ଯଦି ଆଡଜଷ୍ଟ କରିବା ଏଇଠି ଗୋଟେ ୱାନ୍ ଟୁ ଥ୍ରୀ, ଥ୍ରୀ ଟଚ୍ ଫୋର ଟଚ୍, ତାପରେ ଏଇଠି ଭଲ 5 ଟଚ୍। ମାର୍କେଟ କଣ କରିବ ଯେତେବେଳେ ଆମେ ୱିକଲି ବି, କିନ୍ତୁ ଡେଲି ଏଠି କଣ ଅଛି? ବୁଲିଶ ଅଛି। ତାହେଲେ ଆମେ ଏଠି ଲେଖିବା ଡେଲି ବୁଲିଶ, ଡେଲି ବୁଲିଶ। ଡେଲି ବୁଲିଶ ଅଛି, ଡେଲି ଯେହେତୁ ବୁଲିଶ ଅଛି, ଆମେ କଣ କରିବା? ମାର୍କେଟ ଏବେ ଆମକୁ କଣ ହବ? ଏଇଠି ଯୋଉ ଛୋଟ ମୋଟ ଷ୍ଟ୍ରକ୍ଚର ଅଛି, ଏଟାକୁ ଆମେ କାଉଣ୍ଟ ମାନେ ଏମିତି କରିବାନି, କାଉଣ୍ଟ କରିବାନି। ପ୍ଲିଜ ଷ୍ଟ୍ରକ୍ଚର ଦେଖିବା, ଜୁମ୍ ଆଉଟ୍ କରି ଦେଖିବ କେମିତି ହଉଛି। ଦେଖ ମାର୍କେଟ ଏବେ ହାଇ ବନେଇଛି, ଏଠି ବ୍ରେକ୍ କରିକି ଏଠୁ ହାଇ ବନେଇଛି, ଆମର लो ବନେଇବ, लो ବନେଇଲା ପରେ ଆମେ ଟ୍ରେଡ ନବ। ଏଇ ଯୋଉ लो ବନେଇଲା ପରେ ଏଇଠି ଆମେ ଟ୍ରେଡ ନେଇପାରିବା, ସର୍ଟ ଟ୍ରେଡ ନେଇପାରିବା। କିନ୍ତୁ ଯେଟା ଯୋଉ ସର୍ଟ ଟ୍ରେଡ କାଉଣ୍ଟର ଟ୍ରେଡ କିଏ ନେଇପାରିବେ? ଯୋଉମାନେ ଏକ୍ସପିରିଏନ୍ସ ସେମାନେ ହିଁ ଏଇ କାଉଣ୍ଟର ଟ୍ରେଡ ନେଇପାରିବେ। ଯେ ତମେ ମାନେ ବିଗନର, ତମମାନେ ହାଇ ବନେଇଛି लो ବନେଇଲେ ତାପରେ ଟ୍ରେଡ ନବ। ତୁମର ୟୁଏସଟି ଜେପିୱାଇ ବି ତୁମେ ଏଇ ସପ୍ତାହ ତୁମ ପାଇଁ ହୁଏ। ମାର୍କେଟ ଏଠୁ ଆସିକି ଏଠି ପହଞ୍ଚିଲେ ଆମେ ତାପରେ ଟ୍ରେଡ ନବ। ଠିକ ଅଛି, ତାହେଲେ 1 2 3 4 ଚାରିଟା ଆମର ୱାଚ୍ ଲିଷ୍ଟ ରହିଲା। ଆମେ ଜିବିପି ନେଇଥିଲେ, ତାପରେ ଜିବିପି ୟୁଏସଟି ଦେଖିବା। ସବୁ କ୍ଲିୟର ବୁଝି ହଉଛି ନା ଶିବୁ? ହଁ ସବୁ ବୁଝିଲି। କ୍ଲିୟର? ଠିକ ଅଛି ଠିକ ଅଛି। ଓକେ, ଠିକ ଅଛି, ତାପରେ ଆମେ ଜିବିପି ୟୁଏସଟି ଦେଖିବା। ଜିବିପି ୟୁଏସଟି ସବୁବେଳେ ୱିକଲି ଡେଲି ଟାଇମ ଚେକ୍ କରିବ। ଦେଖ ଏମିତି ବାରମ୍ବାର ଚେକ୍ କରିବ ନା, ତାପରେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲେ ତମେ ମାର୍କେଟ ଦେଖିକି କହିଦବ ମାର୍କେଟ ସିଚୁଏସନ କଣ। ୱିକଲି ଟାଇମ ଫ୍ରେମ ଦେଖିବା, ୱିକଲି ଟାଇମ ଫ୍ରେମ କଣ ଅଛି? ୱିକଲି ଟାଇମ ଫ୍ରେମ ଦେଖିବା ମାର୍କେଟ ଷ୍ଟ୍ରକ୍ଚର କଣ ଅଛି। ମାର୍କେଟ ଷ୍ଟ୍ରକ୍ଚର ଦେଖ, ହାଇ लो, ପୁଣି ହାଇ, ମାର୍କେଟ ଏଠି ବ୍ରେକ୍ କରି ବିୟରିଶ ହେଇଗଲା, ପୁଣି ଏଠି ବିୟରିଶ ହେଇଗଲା, ପୁଣି ଏଠି ବୁଲିଶ ଅଛି, ବୁଲିଶ ହେଇ ମାର୍କେଟ ପୁଣି ରିଟ୍ରେଟ୍ କରୁଛି, ପୁଣି ଉପରକୁ ଯିବ। ୱିକଲି ଟାଇମ ଫ୍ରେମ ଏଇଟା କହୁଛି, ୱିକଲି ଟାଇମ ଫ୍ରେମ କଣ କରୁଛି? ଏଇଟା ବୁଲିଶ ହେଇଛି, ପୁଣି ରିଟ୍ରେଟ୍ କରିଛି, ମାର୍କେଟ ଉପରକୁ ଯିବ। ୱିକଲି ଟାଇମ ଫ୍ରେମ ଏଇଟା କହୁଛି। ୱିକଲି ଟାଇମ ଫ୍ରେମ ଯୋଉ ଏଇଟା କହୁଛି, ଆମେ ସେଇ ଅନୁସାରେ ଦେଖିବା। ୱିକଲି ତାହେଲେ କଣ ଅଛି? ବୁଲିଶ ଏବେ ଅଛି, ଆମେ ଲେଖିଲେ ୱିକଲି ଏବେ ବୁଲିଶ, ବୁଲିଶ। ୱିକଲି ବୁଲିଶ ଅଛି, ୱିକଲି ବୁଲିଶ ଅଛି, ଯଦି ଆମେ ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ ବନେଇବା। ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ କୋଉଠି ଆମର ହଉଛି? ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ ବନେଇବା ଯଦି କୋଉଠି ଆମର ଏରିଆ ଅଫ ଇଣ୍ଟରେଷ୍ଟ ଏଇଟା ହଉଛି ହାଇ, ମାର୍କ କରିଦବା। ଏଇଟା ଆମର ହାଇ ହାଇ, ଏଇଟା ଆମର ହାଇ लो। ଠିକ ଅଛି, ହାଇ ହାଇ लो ମାର୍କ କରିଦେଲି। ଏବେ ଆମେ ଏରିଆ ଅଫ ଇଣ୍ଟରେଷ୍ଟ ଦେଖିବା, ଏରିଆ ଅଫ ଇଣ୍ଟରେଷ୍ଟ କୋଉଠି ବନୁଛି। ଦେଖ ଏଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ବନା ହେଇଛି, 1 ଟଚ୍, 2 ଟଚ୍, 3 ଟଚ୍, ଏଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି। ଏଠି ଅଛି 1 ଟଚ୍, ଏଠି 2 ଟଚ୍, 3 ଟଚ୍, ଏଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି। ବୁଝି?
ମାର୍କେଟ ଏବେ ଏଇଠି ଅଛି, ମାର୍କେଟ ଅଲରେଡି ଆସିକି ଏବେ ଯାଉଛି। ୱିକଲି ବୁଲିଶ ଅଛି, ଆମେ ସେଇ ଅନୁସାରେ ୱିକଲି ବୁଲିଶ ଦେଖିଲେ ଏରିଆ ଅପେକ୍ଷା ତ ଦିଟା ପାଇଲେ, ତାପରେ ଡେଲି ଟାଇପ ସିଫ୍ଟ ହେଇଗଲା। ଡେଲି ଟାଇପ ଦେଖିବା କଣ ଅଛି। ଡେଲି ଟାଇପ ଦେଖିବା, ଏବେ ଡେଲି ପୁରା କଣ ପୁରା ବିୟରିଶ ଥିଲା, ମାର୍କେଟ ପୁରା ଡାଉନ ଆସୁଥିଲା, ଡାଉନ ଅଛି ପୁଣି ତଳକୁ ଯାଇଥିଲା, ପୁଣି ମେ ବି ତଳକୁ ଆସିବା କଥା, କିନ୍ତୁ ମାର୍କେଟ ଉପରୁ ଉପରକୁ ଯାଉଛି। ତେଣୁ ଡେଲି ଆମେ ଷ୍ଟ୍ରକ୍ଚର ମାର୍କ କରିବା, ଡେଲି ଷ୍ଟ୍ରକ୍ଚର ମାର୍କ କରିବା, ଡେଲି କଣ ହବ ଷ୍ଟ୍ରକ୍ଚର ଏଇଟା, ଡେଲି ଏଟା କଣ ହାୟର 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 ବନଉଥିଲା, ଏଇଟା ବ୍ରେକ୍ କରି ଏବେ ଲୋ ବନିଛି, ତାହେଲେ ଡେଲି ଏବେ ଡେଲି ଏଇଟା ହବ, ଡେଲି ଅଛି ଲୋଅର ଲୋ, ଡେଲି ଲୋ ଲୋ ହବ, ଡେଲି ହାୟର ଆସିବ, ଡେଲି ଲୋଅର ଲୋଅର ହାଇ, ଡେଲି ଲୋଅର ହାଇ, এটা ডেলি লোয়ার লো হয়ে গেল। এবার আমার উইকলি বুলিশ ଅଛି, উইকলি বুলিশ ଅଛି, বুলিশটা ଦେଖିବା କଥା, কিন্তু এটি কোন ডেলি ଏବେ বিয়রিশ ହେଇଗଲା, ডেলি বিয়রিশ ଅଛି, তাহলে ଆମେ ডেলি ପାଇବା ଏଠି বিয়রিশ, ডেলি বিয়রিশ, ডেলি তো বিয়রিশ মানে 4 আওয়ার্স। ଡେଲି ବିୟରିଶ ହେଲା, ତାହେଲେ ଫର ଡେଲି ଆମେ ଏରିଆ ପଏଣ୍ଟ ବନେଇବା, ଡେଲି ଯଦି ଏରିଆ ପଏଣ୍ଟ ବନେଇବା, ତାପରେ ଡେଲି ଏରିଆ ପଏଣ୍ଟ କୋଉଠି ମାନେ ମାର୍କେଟ ଏବେ ଏଇଠି ଅଛି, ତାପରେ ଆମେ ଏଇଠି ଦେଖିବା ଏରିଆ ପଏଣ୍ଟ କୋଉଠି ବନୁଛି, ଯୋଉଠୁ ମାର୍କେଟ ଏଇଠି ଉପରକୁ ଉପରକୁ ଗଲାଣି, ତାପରେ ଏଇଠି ଆମେ ଦେଖିବା କି ଆଉ ଏରିଆ ପଏଣ୍ଟ କିଛି ଅଛି କି ଯା ସବୁ ଯା। କଣ କହୁଛ କି ଶିବୁ? ନା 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 ଏପଟେ। ଓକେ, କିନ୍ତୁ ଦେଖ ଡେଲି ପୁରା ଯେତେବେଳେ ବଡ ବଡ ମୁଭ ହେଇଥିବ, ସେତେବେଳେ ତମେ ରିସେଣ୍ଟ ଷ୍ଟ୍ରକ୍ଚର ବି ଦେଖିବ, ରିସେଣ୍ଟ ଏଟା ଦେଖ ବହୁତ ବଡ ମୁଭମେଣ୍ଟ ହେଇଯାଇଛି, କିନ୍ତୁ ଯେତେବେଳେ ମୁଭମେଣ୍ଟ ହେଇଯାଇଛି ଡେଲିର ଏତେ ବଡ ମୁଭମେଣ୍ଟ ହେଇଛି, ଡେଲି ଆମେ ଏଇଠୁ ରିଜେକ୍ସନ ପାଇଁ ଦେଖିବା, ଯେ ରିଜେକ୍ସନ ହେଲେ ସେଲ ପାଇଁ ନବା। କୋଉଠି ଦେଖ, ଏଇଠି ଆମେ ଦେଖ ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ହେଲା, ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ହେଲା, ମାର୍କେଟ କେମିତି ଏମିତି ଯାଇକି ମେ ବି ଏଇଠୁ ଯାଇକି ଏଇଠୁ ରିଜେକ୍ସନ କରିକି ଆସି ପାରିଥାନ୍ତା, କିନ୍ତୁ ଏଠି ରିଜେକ୍ସନ କଲାନି, ମାର୍କେଟ ଏବେ କଣ ଉପରକୁ ପଳେଇଲା, ମେ ବି ମାର୍କେଟ ଏଇଠୁ ବି ଯାଇକି ରିଜେକ୍ସନ କରିପାରିବ। ଓକେ, କିନ୍ତୁ ଯଦି ଆମେ କରେଣ୍ଟ ସିଚୁଏସନ ଦେଖିବା, ମାର୍କେଟ ଏଇଟାକୁ ରିଜେକ୍ସନ ଦଉଥିଲା କିନ୍ତୁ ଦେଲାନି, ମାର୍କେଟ ବୁଲିଶ ପଳେଇ ଯାଇଛି। କିନ୍ତୁ ମାର୍କେଟ ଯଦି ଆମେ ଦେଖିବା, ଏଠି କଣ କରୁଛି ଏବେ ରିସେଣ୍ଟଲି ଦେଖିବା, ଏଠି ଲୋ ବନଉଛି ପୁଣି ହାଇ, ଏଠି ବନଉଛି ପୁଣି ହାଇ ବନେଇ ଏଠି ଲୋ ବନଉଛି। ଆମେ ଏଇଟା ହଉଛି କଣ, ଆମେ ଇଣ୍ଟରନାଲ ଟ୍ରେଡ କରିପାରିବା, ଏଇଠୁ ମାର୍କେଟ ତ ପୁଣି ଦେଖ ଏଇଠୁ ପ୍ରପର ଏଇ ଯୋଉ ଏରିଆ ପଏଣ୍ଟ ଏଇଠୁ ରିଜେକ୍ସନ ଦଉଛି, ମେ ବି ଆମେ ଯେତେବେଳେ ଟ୍ରେଡ କରିବା, ଏଉଠୁ ଟ୍ରେଡ ଆମେ ପ୍ଲାନ୍ କରିକି ଏତିକି ପର୍ଯ୍ୟନ୍ତ ଆମେ ଟ୍ରେଡ କରିପାରିବା, ପୁଣି ଏଉଠୁ ସେଲ ପାଇଁ ଆମେ ପ୍ଲାନ୍ କରିବା, କିନ୍ତୁ ଏଉଠୁ ଏତିକି ପର୍ଯ୍ୟନ୍ତ ବାୟ ପାଇଁ ବି ପ୍ଲାନ୍ କରିପାରିବା। କେମିତି ବାୟ ପାଇଁ ପ୍ଲାନ୍ କରିବା, ଦେଖ ଏଠି ରିସେଣ୍ଟ ଷ୍ଟ୍ରକ୍ଚର ଯଦି ଦେଖିବା, ମାନେ ଏଇଟା ଯୋଉଟା କହୁଛି ପୁରା ଆଡଭାନ୍ସ ଜିନିଷ, ତମ ମାନେ ଯେହେତୁ ବିଗନର, ତମ ବିଗନର ଯେହେତୁ ତମ ମାନେ ୱେଟ୍ କରିବ କୋଉଠି, ଏଇଠି ପର୍ଯ୍ୟନ୍ତ ମାର୍କେଟ ଗଲା ପରେ ତମ ମାନେ ଟ୍ରେଡ କରିବ। ଏଇଟା କହିଲେ କନଫ୍ୟୁଜ ହେଇଯିବେ, ଟାଇମ ସିଙ୍କରୋନାଇଜ ହୁଁ, କନଫ୍ୟୁଜ ହେଇଯିବେ। ହଁ ହଁ, ଠିକ ଅଛି, ହଁ। ଦେଖ ତାହେଲେ ଆମେ କଣ କରିବା, ତମେ ୱେଟ୍ କରିବ, ତମେ ଏବେ ୱେଟ୍ କରିବ କୋଉଠି ପର୍ଯ୍ୟନ୍ତ, ତମମାନେ ୱେଟ୍ କରିବ, ଯେହେତୁ ଆମେ ଯାହା ପଢିଛନ୍ତି ସେଇ ପାଠ ଅନୁସାରେ ତମମାନେ ୱେଟ୍ କରିବ, ଡେଲି ଯୋଉ ଆମର ଷ୍ଟ୍ରକ୍ଚର ଅଛି, ଡେଲି ଆମର ଡେଲି ଏଇଟା ହଉଛି ଆମର କଣ, ଆମର ହାୟର ହାଇ, ଏଇଟା ହଉଛି କଣ ଆମର ମାର୍କ କରିଥିଲେ ଡେଲି, ଏଇଟା ଡେଲି ଆଉ ଡେଲି ମାର୍କ କରୁଛନ୍ତି, ତାହେଲେ ୱିକଲି ବୁଲିছে ଯେ ଡେଲି ବି ଅଛି, ତା ମାନେ ଆମେ ୱେଟ୍ କରିବା ଯେ ମାର୍କେଟ ମେ ବି ଏଉଠୁ ଯାଇକି ନହେଲେ ଆହୁରି ବି ଏରିଆ ପଏଣ୍ଟ ଦେଖିବା, ମାର୍କ କରି ଏଇଠି ଦେଖ ଏଇଠି ଭଲ ଏରିଆ ପଏଣ୍ଟ ବନେଇବା ପାଇଁ ଲାଗୁଛି, ବହୁତ ଜାଗାରେ ବି ବହୁତ ବହୁତ ଏରିଆ ପଏଣ୍ଟ ମିଳିବ। ତେଣୁକରି ସେଇ ସମୟରେ ତମେ କଣ କରିବ, ମଲ୍ଟିପୁଲ ଟସ୍ ଯୋଉଠି ହେଇଥିବ ସେଇଠି ଏରିଆ ପଏଣ୍ଟ ମାର୍କ କରିବ, ନହେଲେ କଣ କରିବ
ମାର୍କେଟ ସେଠୁ ଯେ ଆମର ମଲ୍ଟିପୁଲ ଟଚ୍ କରିବ, ନହେଲେ ଯୋଉଠୁ ମାର୍କେଟ ରିଜେକ୍ସନ ଦବ। ଦେଖ ମାର୍କେଟ ଏଇଠି ବି ଭଲ ଏରିଆ ପାଇଁ ଟେଷ୍ଟ ଥିଲା, ମେ ବି ମାର୍କେଟ ଏଇଠୁ ରିଜେକ୍ସନ କରିବାର ଥିଲା କିନ୍ତୁ ମାର୍କେଟ ତଳକୁ ପଳେଇଲା। ମେ ବି ମାର୍କେଟ ଏଇଠୁ ବି ଦେଖ ମାର୍କେଟ କଣ କଲାଣି, ମାର୍କେଟ ବି ପୁଣି ଦେଖ ଏଇଠୁ ବି ମାର୍କେଟ ଏଠି ଯାଇକି ପୁଣି ହାଇ ବନେଇଥିଲା, କିନ୍ତୁ ମାର୍କେଟ ପୁଣି ଯାଇ ଏଇଠୁ ବି ରିଜେକ୍ସନ କରୁଛି, ଏଇଠୁ ମେ ବି ଏଇଠୁ ଆସିବ। କିନ୍ତୁ ଟ୍ରେଡ୍ ଅନୁସାରେ ଯଦି ମାନେ ଷ୍ଟ୍ରାଟେଜି ଅନୁସାରେ ମୁଁ କହିବି, ମୁଁ ଆଡଭାନ୍ସ ଆମେ ଡିସିସନ କରିବାନି, ଯାହା ଆମର ମାନେ ଷ୍ଟ୍ରାଟେଜି ଅନୁସାରେ ଟ୍ରେଡ୍ କରିବା। ମାର୍କେଟ ଏଇଠି ବି ଆମେ ସେଲ୍ ପାଇଁ ବି ଦେଖିପାରିବା, କାହିଁକି ଦେଖ ଏଇଠି ଭଲ ଜୋନ୍ ଅଛି, ଏଠି ଗୋଟେ ସପୋର୍ଟ, ଏଠି ରେଜିଷ୍ଟାନ୍ସ, ସପୋର୍ଟ ସପୋର୍ଟ ହେଲା, ଏଠି ରେଜିଷ୍ଟାନ୍ସ, ଏଠି ରେଜିଷ୍ଟାନ୍ସ। ଦେଖନ୍ତୁ ମାର୍କେଟ ଏଇଠୁ ଯଦି ଆମର ଡେଲି ଯୋଉ ଅଛି ଏଇଠି ବି ଆମେ ଟ୍ରେଡ୍ କରିପାରିବା। ଯେ ମାର୍କେଟ ଗୋଟେ ରିଜେକ୍ସନ ଦେଲା ଆଉ କ୍ୟାଣ୍ଡେଲ ଏମିତି ବନେଇଲା, ଏଇଠି ଗୋଟେ ବିୟରିଶ କ୍ୟାଣ୍ଡେଲ ବନଉଛି, ଠିକ ଅଛି, ଏଠି ବିୟରିଶ କ୍ୟାଣ୍ଡେଲ ବନଉଛି, ତାପରେ ବି ଏଠି ଭଲ ବିୟରିଶ କ୍ୟାଣ୍ଡେଲ ବନେଇଲା, ତା ମାନେ ଆମେ ଏଇଠି ବି ସେଲ୍ ପାଇଁ ଏଣ୍ଟ୍ରି କରିପାରିବା। ଆମେ ଯେହେତୁ ଏଇଠି ଆମର ଅଛି ପ୍ରପର ମାର୍କେଟ ଏଇଠି ରିଟେଷ୍ଟ କରିକି ତାକୁ ଏଇଟା ଦେଖ ଏଇଠି ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ବି କହିପାରିବା ଆମେ, ଏଇଟା ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ ଯୋଉ ମାର୍କେଟ 4 ଆୱାର ମେ ବି ହେଡ୍ ଆଣ୍ଡ ସୋଲ୍ଡର ହେଇଯିବ। ଦେଖ ଦେଖ ମାର୍କେଟ ଯାଇଛି ଏମିତି, ପୁଣି ରିଟେଷ୍ଟ କରୁଛି, ପୁଣି ହେଡ୍, ପୁଣି ସୋଲ୍ଡର, ପୁଣି ଏଇଟା କରୁଛି, ପୁଣି ଲେଫ୍ଟ ବ୍ରେକ୍ କରିବ, ବ୍ରେକ୍ କଲେ ରିଟେଷ୍ଟ କରିବ ତଳକୁ ଆସିବ। ঠিক আছে, ଏଠି ଆମେ ୱିକଲି ଟାଇମ୍ ଫ୍ରେମ୍ ଦେଖିବା। କଣ ୱିକଲି ଟାଇମ୍ ଫ୍ରେମ୍ ସେମ୍ ଜିନିଷ, ମାର୍କେଟକୁ ଦେଖ ୱିକଲି ଟାଇମ୍ ଫ୍ରେମ୍ ଯଦି ଦେଖିବା, ୱିକଲି ଟାଇମ୍ ଫ୍ରେମ୍ ବି ଏଠି ରିଜେକ୍ସନ ଦେଲାଣି, ଦେଖ ଏଠି ୱିକଲି ରିଜେକ୍ସନ ଦେଇଛି। ୱିକଲି ଟାଇମ୍ ଫ୍ରେମ୍ ଯେହେତୁ ରିଜେକ୍ସନ ଦେଲାଣି, ତାକୁ ଏଠି ଭଲ ଦେଖ ଏଠି ଗୋଟେ ଜୋନ୍ ଅଛି, ଏଠି ରିଜେକ୍ସନ ଦେଇଛି, ଏଠି ୱିକଲି ଦେଖିବା, ହେଲା, ଏଠି ବି ରିଜେକ୍ସନ ଦେଇଛି, ତେଣୁକରି ଏଠି ବି ୱିକଲି ଟାଇମ୍ ଫ୍ରେମ୍ ଅନୁସାରେ ବି ଆମେ ଏଠି ଟ୍ରେଡ୍ ନେଇପାରିବା, ଯେ ଏଠୁ ମାର୍କେଟ ଏଠୁ ଯାଉଛି, ଏଠୁ ରିଜେକ୍ସନ ଦେଲେ ଏଠୁ ଆମେ ସେଲ୍ ନେଇପାରିବା। ସେମିତି ଆମେ ୱିକଲି କଣ ଅଛି, ୱିକଲି ବୁଲିଶ ଅଛି ନା, କିନ୍ତୁ ମୁଁ ଯେହେତୁ ଏଇଠି ବହୁତ ବଡ କ୍ୟାଣ୍ଡେଲ ଅଛି, ଏଇଠି ବି ଆମେ ସେଲ୍ ପାଇଁ ପ୍ଲାନ୍ କରିପାରିବା, ମାନେ ଭଲ ଷ୍ଟ୍ରକ୍ଚର ଅଛି ମାର୍କେଟ, ଏଇଠି ବି ଆମେ ସେଲ୍ ପାଇଁ ପ୍ଲାନ୍ କରିପାରିବା। ଡେଲି ବିୟରିଶ ଅଛି, 4 ଆୱାର ବିୟରିଶ ହବ। 4 ଆୱାର ଏଠି ଯେତେବେଳେ ଏଇ ଷ୍ଟ୍ରକ୍ଚରଟା ଏମିତି ବନେଇବ, 4 ଆୱାର ବିୟରିଶ ହେଇଯିବ। 4 ଆୱାର ବିୟରିଶ ହେଇଗଲା ପରେ ଆମେ ଏଇଠୁ ସେଲ୍ ପାଇଁ ପ୍ଲାନ୍ କରିପାରିବା ତଳକୁ ପର୍ଯ୍ୟନ୍ତ। ଯଦି ଏଇଟା ଷ୍ଟ୍ରକ୍ଚର ବ୍ରେକ୍ ନ ମାନିଲା, ମାର୍କେଟ ମାର୍କେଟ ନ ମାନିକି ଏବେ ମାର୍କେଟ ଉପରକୁ ପଳେଇବ, ତାହେଲେ ଏଇଠୁ ଆମେ ସେଲ୍ କରିବା, ଠିକ ଅଛି। ନହେଲେ ଯଦି ମାର୍କେଟ ପୁଣି ଉପରକୁ ଯିବ ଆହୁରି, ତ ଆହୁରି ଉପରକୁ ଯାଇଗଲା, ଆହୁରି ଉପରେ ଆମର ଧର ଏଇଠି ଏରିଆ ପାଇଁ ଟେଷ୍ଟ ଥିବ, ଏଇଠୁ ଆମେ ସେଲ୍ କରିବା। ତେଣୁକରି କାଉଣ୍ଟର ଟ୍ରେଣ୍ଡ ଆମେ, ତମେ ଏବେ ବିଗନର ଅଛ, ତମ କାଉଣ୍ଟର ଟ୍ରେଣ୍ଡ କରିବା ଠିକ ନୁହେଁ। ତମ ପାଇଁ ମାନଙ୍କ ପାଇଁ ଏବେ କଣ ପୁରା ମାନେ ୱିଥ ଟ୍ରେଣ୍ଡ, ଯାହା ଟ୍ରେଣ୍ଡ ଥିବ ଏଇଠି ବି ଏରିଆ ପାଇଁ ବି ହେଇପାରିବ। ହଁ ଏଇଠି ବି 1 touch 2 touch 3 touch, ହଁ ଏଇଠି ବି ଏରିଆ ପାଇଁ ଟ୍ରେଣ୍ଡ। ମାର୍କେଟ ଯୋଉଠି ଯୋଉଠି ରିଜେକ୍ସନ ଦବ, ଏଇଠୁ ଯଦି ରିଜେକ୍ସନ ଦେଲା ଏଇଠୁ ଟ୍ରେଣ୍ଡ ନବା, ନହେଲେ ଏଇଠୁ ଟ୍ରେଣ୍ଡ ଦେଲେ ରିଜେକ୍ସନ ଦେଲେ ଏଇଠୁ ଟ୍ରେଣ୍ଡ ନବା, ଏଇଠୁ ରିଜେକ୍ସନ ଦେଲେ ଏଇଠୁ ଟ୍ରେଣ୍ଡ ନବା। କିନ୍ତୁ ମାର୍କେଟ ଏବେ କଣ କରୁଛି, ଯଦି ଆମେ ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଆମେ ଯଦି ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଠିକ ଅଛି, ମାର୍କେଟ ଏବେ କଣ କରୁଛି, ସିମ୍ପଲ ୱେରେ ଆମେ କହିବା, ମାର୍କେଟ ଏବେ ବ୍ରେକ୍ କରୁଛି, ଏବେ ମାର୍କେଟ ରିଟେଷ୍ଟ କରୁଛି। କୋଉଠି ରିଟେଷ୍ଟ କରିବ ସେଇଟା ଏପର୍ଯ୍ୟନ୍ତ କନଫର୍ମ ହେଇଛି, ମେ ବି ଏଇଠୁ ରିଟେଷ୍ଟ କରିପାରେ, ମେ ବି ଏଇଠୁ ରିଟେଷ୍ଟ କରିପାରେ, ମେ ବି ଏଇଠୁ ରିଟେଷ୍ଟ କରିବା। ତ ଯୋଉଠି ଡେଲି ବିୟରିଶ ହବ, ମେ ବି ଏଇଠୁ ହେଲେ ଆମେ ଟ୍ରେଡ୍ ନବା, ନହେଲେ ମାର୍କେଟ କଣ କରିବ, ମାର୍କେଟ ଯଦି ପୁଣି ଏଇଠୁ ଯାଇକି କଲା ଆମେ ଟ୍ରେଡ୍ ନବା, ନହେଲେ ମାର୍କେଟ ଯଦି ଏଇଠୁ ଯାଇକି ଗଲା ଉପରକୁ ଗଲା, ପୁଣି ଆମେ ଟ୍ରେଡ୍ ନବା। ତ କୋଉଠି ମାର୍କେଟ ରିଜେକ୍ସନ ଦବ ପ୍ରପର, ସେଇଠୁ ଆମେ ଏଣ୍ଟ୍ରି ନବା। କ୍ଲିୟର ହେଲା ସର ଏଭ୍ରିୱାନ୍? क्लियर। ତେଣୁକରି ଜିବିପି ୟୁଏସଟି ବି ଆମେ କନସିଡର ରଖିପାରିବା। ଜିବିପି ୟୁଏସଟି ଆମେ ଆମ ପେୟାର ରଖିପାରିବା। ମାର୍କେଟ ଯେହେତୁ ବିୟରିଶ ଅଛି, ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ 4 ଆୱାର ଟାଇମ୍ ଫ୍ରେମ୍ ଯଦି ଦେଖିବା, 4 ଆୱାର ଟାଇମ୍ ଫ୍ରେମ୍ରେ ଡେଲି ଟାଇମ୍ର ମାନେ ମାନେ ଲୁକିଂ ଲାଇକ୍ ହେଡ୍ ଆଣ୍ଡ ସୋଲ୍ଡର, ମାର୍କେଟ ଗୋଟେ ରିଟେଷ୍ଟ କରି ଯଦି ଏଠି ବିୟରିଶ କ୍ୟାଣ୍ଡେଲ ଗୋଟେ ବନଉଛି, ତାହେଲେ ଏଇଟା ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ଭଳିଆ ହବ। ମାନେ ହେଡ୍ ଏଇଟା ଦିପଟ, ଏଠି ଗୋଟେ ସୋଲ୍ଡର ହବ, ଏଠି ଗୋଟେ ସୋଲ୍ଡର, ଠିକ ଅଛି। ତାପରେ ଜିବିପି ୟୁଏସଟି ଆମେ ରଖିବା। ତାପରେ ଜିବିପି ୟୁଏସଟି ପରେ ଜିବିପି କ୍ୟାଡ୍, ଜିବିପି କ୍ୟାଡ୍ ୱିକଲି ଦେଖିବା, ୱିକଲି ମାର୍କେଟ କୋଉଠି ଅଛି, ୱିକଲି ଯଦି ଦେଖିବା, ୱିକଲି ବିୟରିଶ ଅଛି, ମାର୍କେଟ ଦେଖ ଏଠି ରିଜେକ୍ସନ ଦେଲାଣି, କୋଉଠି ୱିକଲି ଏରିଆ ପ୍ରିଣ୍ଟେଡ୍ ଯାଇକି ରିଜେକ୍ସନ ଦେଲାଣି। ୱିକଲି ଏଟା କଣ ଅଛି, ବିୟରିଶ ଲୋଅର ଲୋ, ଏଟା ଲୋଅର ହାଇ, ଏଠି ଦେଖ ପ୍ରପର ଏରିଆ ପିଟ୍ 1 touch 2 touch 3 touch 4 touch 5 touch, ମାର୍କେଟ ଏଠି ଦେଖ ଏଠି ରିଜେକ୍ସନ ଦେଲାଣି ୱିକଲି। ରିଜେକ୍ସନ ଦେଇକି ପୁଣି ଯଦି ଏଠି କ୍ୟାଣ୍ଡେଲ କେମିତି ରିଟ୍ରେସଟା କେମିତି ହବ, ମାର୍କେଟ ଏଠୁ ଏବେ ବ୍ରେକ୍ କରୁଛି, ପୁଣି ରିଟେଷ୍ଟ କରୁଛି, ଏଠି ରିଜେକ୍ସନ ଦବ, ରିଜେକ୍ସନ ଦେଖିଲା ପରେ ଆମର ଡେଲି ବିୟର୍ସ ଆମେ ଦେଖିବା, ଡେଲି ବିୟର୍ସ ହେଲା ପରେ ଆମେ ଟ୍ରେଡ୍ ନବା। ଦେଖିବା ଆମେ ଡେଲି କଣ ଅଛି,
ଡେଲି ଟାଇମ୍ ଫ୍ରେମ୍ ଦେଖିବା। ଡେଲି ଟାଇମ୍ ଫ୍ରେମ୍ ଏଇଟା କଣ ଅଛି? ଡେଲି ଆମର ଏଇଟା ଡେଲିର ଅଛି। ଡେଲି ଆମର କଣ ଅଛି? ଏଇଟା କ୍ୟାଟ୍ କ୍ରିକେଟ ଏଇଠି କଣ ବୋଲିସ ଥିଲା, ହାଇ ଥିଲା। ଏଇଟା ଟିକେ କ୍ଲିନ୍ କରିଦଉଛି। ଡେଲି ଟାଇମ୍ ଫ୍ରେମ୍ ଦେଖିବା ଯଦି ଡେଲି ଦେଖ ବିଏସସି ଅଲରେଡି ହେଇଯାଇଛି। ଡେଲି ଆମେ ଦେଖିବା ଯଦି ଦେଖ ଡେଲି ଏଟା ହାଇ ଥିଲା, ଏଟାକୁ ବ୍ରେକ୍ କରି ସାରିଲାଣି ଅଲରେଡି। ତାହେଲେ ଏଇଟା କଣ ଅଛି? ଡେଲି ବିୟରିଶ ହେଇସାରିଲାଣି। ବିୟରିଶ ହେଇସାରିଲାଣି, ଡେଲି ବିୟରିଶ ମାର୍କେଟ ପୁଣି ଯାଉଛି, ପୁଣି ଏଠି ଯାଇଛି। ପୁଣି ଯଦି ଆମେ ଦେଖିବା ପୁଣି ଡେଲି ଯୋଉ ଏଇଟା କଣ ବିୟରିଶ ହେଲା, କେମିତି ବିୟରିଶ ହେଲା? ଏଇଟା କଣ ହେଲା? ଯେତେବେଳେ ଏଇ ଜାଗାକୁ ଏଇଟା ବ୍ରେକ୍ କଲା, ଏଇ ଜାଗାକୁ ବ୍ରେକ୍ କଲା, ତାହେଲେ ଏଇଟା ବିୟରିଶ ହେଲା। ତାହେଲେ ଆମେ ମାର୍କ କରିବା ଡେଲି ଏଇଟା ଡେଲି लो ବ୍ରେକ୍ କରୁଛି ଦେଖ। ଦେଖ ଟଚ୍ କରି ତେବେ ଏବେ ବି ମାର୍କେଟ ଏଠି କଣ ବିୟରିଶ ଅଛି। ମାର୍କେଟ ଏବେ ବି ବିୟରିଶ ଅଛି। ମାର୍କେଟ ପାଖାପାଖି ସେଇଠି ଯାଇ ପୁଣି ରିଜେକ୍ସନ କରି ମାନେ ଦେଖୁଛ ପୁରା ପିନ୍ ପଏଣ୍ଟ ମାର୍କେଟ ଯାଉଛି ସେଠି, ପୁଣି ପୁଣି ରିଜେକ୍ସନ କରୁଛି। ସେଇ ଏକ୍ଜାକ୍ଟ ସେଇ ପଏଣ୍ଟରୁ ରିଜେକ୍ସନ କରୁଛି। ତେଣୁକରି ଆମର କଣ ଏବେ ୱିକଲି କଣ ଥିଲା ଆମର? ୱିକଲି ଆମେ ଦେଖିଥିଲେ ୱିକଲି କଣ ଥିଲା? ୱିକଲି ବିୟରିଶ ଥିଲା। ୱିକଲି ବିୟରିଶ। ତାପରେ ଆମେ ଡେଲି ଟାଇମ୍ ଫ୍ରେମ୍ ଯିବା। ଡେଲି ଟାଇମ୍ ଫ୍ରେମ୍ ଗଲା ପରେ ୱିକଲି ଆମର ଏରିଆ ପଏଣ୍ଟ କୋଉଠି ବନେଇଥିଲେ ଆମେ? ୱିକଲି ଏରିଆ ପଏଣ୍ଟ ହେଉଛି ଆମର ୱିକଲି ଏରିଆ ଏୱାଇ। ୱିକଲି ଏୱାଇ ଦେଖ ପ୍ରପର ରିଜେକ୍ସନ, ଭଲ ରିଜେକ୍ସନ ଦେଲାଣି। ୱିକଲି ଏୱାଇ କି ଭଲ ରିଜେକ୍ସନ ଦେଲାଣି। ୱିକଲି ଏୱାଇ କି ଭଲ ରିଜେକ୍ସନ ଦେଲାଣି। ପ୍ରପର ଗୋଟେ ଭଲ ରିଜେକ୍ସନ କ୍ୟାଣ୍ଡେଲ ଦଉଛି। ତାପରେ ଆମେ ଡେଲି ଏରିଆ ପଏଣ୍ଟ ଯିବା। ଠିକ ଅଛି, ଡେଲି ଏୱାଇ ଯିବା। ଡେଲି ଏୱାଇ ଗଲା ପରେ ଆମେ Recording progress. ତେଣୁକରି ଆମେ ଏବେ କଣ କରିବା? ୱିକଲି ବିୟରିଶ ହେଲା, ଡେଲି ବିୟରିଶ ହେଲା। ଡେଲି ବିୟରିଶ ହେଲା ଯଦି ଆମେ କଣ କରିବା? ମାର୍କେଟ ଏବେ ଏଇଟା ଯେହେତୁ ରିଜେକ୍ସନ କରିକି ଆସୁଛି, ମାର୍କେଟ ପୁଣି ରିସେଣ୍ଟଲି ଷ୍ଟ୍ରକ୍ଚର ଦେଖିବା। ମାର୍କେଟ କଣ କରୁଛି? ମାର୍କେଟ ଦେଖ ଏବେ ମାର୍କେଟ ଆସୁଛି। ପୁଣି ମାର୍କେଟ ମେ ବି ଏଇ ଯୋଉ ଏରିଆ ପଏଣ୍ଟ ଅଛି, ଏଇ ଏରିଆ ପଏଣ୍ଟ ରିଜେକ୍ସନ ଦେଲା, ରିଜେକ୍ସନ ଦଉଛି। ଏଇଠି ତାକୁ ଆଉ ବିୟରିଶ କ୍ୟାଣ୍ଡେଲ ଯୋଉ ବନେଇବ, ଏଇଟା ଆମେ ସେଲ୍ ପାଇଁ ଟ୍ରେଡ୍ ନେଇପାରିବା। ଏଇ କ୍ୟାଣ୍ଡେଲ ପର୍ଯ୍ୟନ୍ତ ଏଇଠି ପର୍ଯ୍ୟନ୍ତ ଆମେ ସେଲ୍ ନେଇପାରିବା। ଠିକ ଅଛି, କାହିଁକିନା ମାର୍କେଟ ଏଇଠି ରିଜେକ୍ସନ କରିବା କଥା। ଆମ ଏରିଆ ପଏଣ୍ଟ ଡେଲି ଏରିଆ ପଏଣ୍ଟ ଏଟା ୱିକଲି ଅଛି, ଏଟା ବି ଡେଲି ଏରିଆ ପଏଣ୍ଟ ବି ଏଟା ଗୋଟେ ଭଲ ଏରିଆ ପଏଣ୍ଟ। ଦେଖ ଏଇଠୁ ରିଜେକ୍ସନ ରିଜେକ୍ସନ, ଏଠି ସପୋର୍ଟ ସପୋର୍ଟ ତାକୁ ଏଇଟା ବି ଗୋଟେ ଭଲ ଏରିଆ ପଏଣ୍ଟ ଅଛି। ତେଣୁ ମାର୍କେଟ ଏଇଟା କଣ କରୁଛି? ବ୍ରେକ୍ କରି ଉପରକୁ ପଳେଇ ଯାଇଛି। ଯଦି ଉପରକୁ ପଳେଇଲା ଠିକ ଅଛି, ମାର୍କେଟ ପୁଣି ରିସେଣ୍ଟ ଷ୍ଟ୍ରକ୍ଚର ଏଇଟା ଡାଉନ୍ ଆସୁଛି। ଡାଉନ୍ ଅଛି, ପୁଣି ବ୍ରେକ୍ ବ୍ରେକ୍ ରିଟେଷ୍ଟ କରିବ। ଏଇ ଜୋନକୁ ବ୍ରେକ୍ କଲା, ରିଟେଷ୍ଟ କଲା, ରିଜେକ୍ସନ କ୍ୟାଣ୍ଡେଲ ଦେଲା। ରିଜେକ୍ସନ କ୍ୟାଣ୍ଡେଲ ଦେଲା ପରେ ତାପରେ ପୁଣି ଯଦି 4 ଆୱାର ବିୟରିଶ ହବ, ଡେଲି ବିୟରିଶ ଅଛି, 4 ଆୱାର ବିୟରିଶ ହବ। 4 ଆୱାର ବିୟରିଶ ହବ। ତାପରେ ଆମେ ଆମ ଏଣ୍ଟ୍ରି ସିଗ୍ନାଲ ଦେଇକି ଏଇଠି ବି ଆମେ ଏଣ୍ଟ୍ରି ନେଇପାରିବା। ଠିକ ଅଛି, ତେଣୁକରି ଏଇଟା ବି ମୋର ଜିବିପି କ୍ୟାଡ୍ ବି ମାନେ ଏଣ୍ଟ୍ରି କରିପାରିବା। କିନ୍ତୁ ଏଇଟା ସବୁ ମୁଁ ତମକୁ କହିଦଉଛି, କିନ୍ତୁ ୟା ଦ୍ୱାରା ସବୁ ଏ ଗ୍ରେଡ୍, ବି ଗ୍ରେଡ୍, ସି ଗ୍ରେଡ୍ ସେଟଅପ୍ ସବୁ କରିବାକୁ ପଡିବ। ସେଇଟା ମୁଁ ଅଲରେଡି ତମକୁ ଶିଖେଇଥିଲି କେମିତି ଗ୍ରେଡିଂ କରିବ। ସେ ଗ୍ରେଡ୍ କରିକି ତାପରେ ଟ୍ରେଣ୍ଡ ହବ। ଏଇଟା ଗୋଟେ କଣ ମାନେ ମାର୍କେଟ ଏଇଠି ଯେତେବେଳେ ରିଟେକ୍ଟ କରିବ ଟ୍ରେଣ୍ଡ ହବ।
ଏମିତି ବହୁତ ସାରା ଟ୍ରେଡ୍ ମିଳିବ, ତାପରେ କିନ୍ତୁ ତାକୁ ଗ୍ରେଡିଂ କରିବାକୁ ପଡିବ। ଗ୍ରେଡିଂ କରିବା ପରେ ତମମାନେ ଯେହେତୁ ବିଗନର ତମେ ଖାଲି ଏମିତି ଟ୍ରେଡ୍ ନବ କୋଉଟା, ଏମିତି ଧର ହାଇ ବନେଇକି ଲୋ ବନେଇବ, ଲୋ ବନେଇଲା ପରେ ଟ୍ରେଡ୍ ନବ। କିନ୍ତୁ ଏଇ ଯୋଉ ଟ୍ରେଡ୍ ଗୁଡା କହୁଛୁ, ମାର୍କେଟ ଯେତେବେଳେ ଏଇଠିକି ଆସିବ ତମେ ଟ୍ରେଡ୍ ନବ। କିନ୍ତୁ ଆମେ କଣ, ମାର୍କେଟ ଯେତେବେଳେ ଏଇଠିକି ଆସୁଛି ତା ଭିତରେ ବି ଆମେ ଟ୍ରେଡ୍ ନେଇଯାଉଛୁ। ତ ଏଠି ଅଛି, ଏଇଠୁ ଯୋଉ ଆସୁଛି ତା ଭିତରେ ଆମେ ଟ୍ରେଡ୍ ନେଇଯାଉଛୁ। କିନ୍ତୁ ତମମାନେ ଯେହେତୁ ବିଗନର ତମେ ଟ୍ରେଡ୍ ନେବେ, ତମେ ଖାଲି ହାଇ ବନେଇଲା लो ବନାଅ, ଏଇଠିକି ଆସିଲା ପରେ ତମେ ଟ୍ରେଣ୍ଡ ନବ ଡେଲି ଆଉ ୱିକଲି, ଏଇଠିକି ଆସିଲା ପରେ ତମେ ଟ୍ରେଣ୍ଡ ନବ। କ୍ଲିୟର ହେଲା ସୁଶାନ୍ତ? हाँ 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 क्लियर। ଚିକୁ ତମେ କ୍ଲିୟର ହଉଛ? हाँ हाँ हाँ, ठीक ठीक। ତାପରେ ଏଇଠି ଖେଳ ଗଲା। ଏଇଠି ଖେଳ ଦେଖ ୱିକଲି ହାଇରେ ଅଛି, ପୁରା ହାଇରେ ଅଛି, ତାଙ୍କୁ ୱିକଲି ଆମେ କିଛି ଟ୍ରେଣ୍ଡ ନେଇପାରିବାନି। ତ ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଡେଲି ଟାଇମ୍ ଫ୍ରେମ୍ ଦେଖ, ଡେଲି ଟାଇମ୍ ଫ୍ରେମ୍ ବି ହାଇରେ ଅଛି, ଡେଲି ଟାଇମ୍ ଫ୍ରେମ୍ ବି କିଛି ଟ୍ରେଡ୍ ହେଇପାରିବ। ସିମ୍ପଲ ଦେଖାଉ ଦେଖ, ସିମ୍ପଲ ଦେଖ। ୱିକଲି ଟାଇମ୍ ଫ୍ରେମ୍ କୋଉଠି ଅଛି ଏଟା ଏବେ? ୱିକଲି ଟାଇମ୍ ଫ୍ରେମ୍, ୱିକଲି ଟାଇମ୍ हाइड ଫ୍ରେମ୍ ଏଟା ହାଇରେ ଅଛି, ତ ୱିକଲି ଟାଇମ୍ ଫ୍ରେମ୍ ଆମେ ଟ୍ରେଡ୍ କରିପାରିବାନି। ତାପରେ ଡେଲି ଟାଇମ୍ ଫ୍ରେମ୍ ଯିବା, ଡେଲି ଟାଇମ୍ ଫ୍ରେମ୍ ଦେଖ, ଡେଲି ଟାଇମ୍ ଫ୍ରେମ୍ ବି କୋଉଠି ଅଛି, ହାଇରେ ଅଛି। ତାପରେ ଏଇଟା ବି ଆମେ ଟ୍ରେଡ୍ କରିପାରିବା ନାହିଁ। ତାପରେ ଇରୋ ଯିବି, ଇରୋ ଯିବି ଦେଖିବା, ଇରୋ ଯିବି ବି ଆମେ ଦେଖିବା ୱିକଲି କଣ ଅଛି। ଇରୋ ଯିବି ବି ଦେଖିବା ୱିକଲି, ଦେଖ ୱିକଲି ବିୟରିଶ ଅଛି, ୱିକଲି ବିୟରିଶ। ଯଦି ବିୟରିଶ ଆମେ ଜାଣିବା, ଦେଖ ଏଠି ଦେଖ ବିୟରିଶ, ପୁଣି ମାର୍କେଟ ବ୍ରେକ୍ କଲା, ପୁଣି ବିୟରିଶ ହେଲା, ପୁଣି ଏଠି ବ୍ରେକ୍ କରି, ପୁଣି ଏଠି ବିୟରିଶ ହେଲା, ପୁଣି ଏଠି ଆସିଲା, ପୁଣି ଆସିଲା। ମାନେ ଦେଖୁଛ କେତେ କ୍ଲିନ୍, ଦେଖୁଛ ମାର୍କେଟ, ମାନେ ଦେଖ, ମାନେ ପୁରା ଆସୁଛି ମାର୍କେଟ, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ପୁଣି ଯାଉଛି। ପୁରା କେତେ କ୍ଲିନ୍ ମାର୍କେଟ ଅଛି। ଆଉ ଏଇଭଳିଆ କ୍ଲିନ୍ ମାର୍କେଟ ମିଳିବ ନା, ମାନେ ପୁରା ମୁଁ ଇଜି ହବ ଟ୍ରେଡ୍ କରିବା ପାଇଁ, ଆଉ ଏଇଭଳିଆ ଭଲ ମାନେ କନଫିଡେଣ୍ଟ ଆସିବ ଅଧିକ ଟ୍ରେଡ୍ କରିବା ପାଇଁ। ଆଉ ଏଇଭଳିଆ କ୍ଲିନ୍ ଷ୍ଟ୍ରକ୍ଚର ବି ରୁହେ। ଏବେ ଯେହେତୁ ଆମର ୱାର୍ ଚାଲିଥିଲା, ୱାର୍ ପାଇଁ କିଛି କିଛି ମାର୍କେଟ ପୁରା ବହୁତ କ୍ରାସ୍ ହେଇଯାଇଥିଲା, ସବୁ ଏପଟ ସେପଟ ହେଇଯାଇଛି। ନହେଲେ ମାର୍କେଟ ଏବେ କ୍ଲିନ୍, ମାକ୍ସିମମ୍ ଟାଇମ୍ ଏବେ କ୍ଲିନ୍ ରୁହେ। ଠିକ ଅଛି, ଏବେ ମାର୍କେଟ ଦେଖ, ଏଇଠି ଆମର ୱିକଲି ଟାଇମ୍ ଫ୍ରେମ୍ ଦେଖିବା, ମାର୍କେଟ ୱିକଲି ବିୟରିଶ ଥିଲା, ମାର୍କେଟ ଏବେ ଏଇଠି ଥିଲା, ଏଇଠି ଆସି ଏବେ ବିୟରିଶ ହେଇଯାଇଛି। ଏବଂ ମାର୍କେଟ ପୁଣି କଣ କରିବ, ମାର୍କେଟ ଏଟା ବ୍ରେକ୍ କରିନି, ମାର୍କେଟ ପୁଣି ମେ ବି ଏଇଟା ଯୋଉ ଏମିତି ଯାଉଛି, ଏଇଠି ଯାଇକି ପୁଣି ମେ ବି କୋଉଠୁ ରିଜେକ୍ସନ କରି ପୁଣି ବିୟରିଶ ଆସିବ। ଯେହେତୁ ବିୟରିଶ ଅଛି, ତାଙ୍କର ବିୟରିଶ ଅଛି, ତାଙ୍କର ବିୟରିଶ ଅଛି, ବିୟରିଶ, ତ ମାର୍କେଟ ଏବେ ଅଲରେଡି ଆସି ଏଇଠି ପହଞ୍ଚିବ ୱିକଲି ଟାଇମ୍ ଫ୍ରେମ୍, ତାଙ୍କର ଆମେ କିଛି ଟ୍ରେଡ୍ କରିପାରିବା ନାହିଁ। ମାର୍କେଟ ପୁଣି ଉପରକୁ ଗଲେ ଆମେ ଟ୍ରେଡ୍ କରିବା। ତାଙ୍କର ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଡେଲି ଟାଇମ୍ ଫ୍ରେମ୍ ଦେଖିବା, ଡେଲି ଟାଇମ୍ ଫ୍ରେମ୍ ଦେଖ, ୱିକଲି ଡେଲି ଟାଇମ୍ ଫ୍ରେମ୍ ଦେଖ, ଏଟା ପୁରା ବିୟରିଶ ଆସିଛି। ବିୟରିଶ ଆସିଲା ପରେ ମାର୍କେଟ କଣ କରୁଛି, ପୁଣି ଯାଉଛି, ଉପରକୁ ଯାଉଛି, ପୁଣି ଦେଖ ଯାଇକି ଏଇଠି ରିଜେକ୍ସନ ଦେଲାଣି, ଇଏମଆଇ ବି ଟଚ୍ କଲେଣି। ଇଏମଆଇ ଯେହେତୁ ଟଚ୍ କରୁଛି, ମାର୍କେଟ କଣ କରିବ, ମାର୍କେଟ ଏବେ ଏଇଟା ବ୍ରେକ୍ ଏବେ ଆସିଛି, ପୁଣି ମାର୍କେଟ ଏବେ ଯାଉଛି, ପୁଣି ଏଠି ଆମର ଏରିଆ ପଏଣ୍ଟ ଅଛି କଣ ଆମେ ଦେଖିବା, ଯୋଉଟା ଆମେ ରିଜେକ୍ଟ କରିବା। ଏଇଠି ଆମେ ଏରିଆ ପଏଣ୍ଟ ଦେଖିବା, ଏରିଆକୁ ଭଲ ଏରିଆ ପଏଣ୍ଟ ଅଛି, 1 ଟଚ୍, 2 ଟଚ୍, 3 ଟଚ୍, 4 ଟଚ୍, ତେଣୁକରି ଏଠି ଭଲ ଏରିଆ ପଏଣ୍ଟ ବି ଅଛି। ଓକେ, ଯଦି ଏଠି ଭଲ ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି, ଆମେ ତାହେଲେ ମାର୍କେଟ ସେଇଠି ଅଛି, ମାର୍କେଟ ଇଞ୍ଜେକ୍ସନ ଦଉଛି। ତାହେଲେ କଣ ହେଲା, ୱିକଲି ଆମର କଣ, ୱିକଲି ଆମର ବିୟରିଶ ଥିଲା, ୱିକଲି ବିୟରିଶ, ଡେଲି ବି ଏବେ ଦେଖ, ଡେଲି ବି ବିୟରିଶ ହେଇଗଲା। ଓକେ, ଡେଲି ବିୟରିଶ ହେଇଗଲା। ଏବେ ଆମେ କଣ କରିବା, ମାର୍କେଟକୁ ଆମେ ୱେଟ୍ କରିବା, ମାର୍କେଟ କଣ କରିବ, ମାର୍କେଟ ଏଠି 4 ଆୱାର ଦେଖିବା, ନହେଲେ ଏଣ୍ଟ୍ରି ସିଗ୍ନାଲ ଏଠି ଦେଖିବା, ଏଣ୍ଟ୍ରି ସିଗ୍ନାଲ ଦେଖି ଏଇଟା ଟ୍ରେଡ୍ କରିବା। ତାପରେ ଇରୋ ଜିବି ବି ଏଇଠି ଗୋଟେ ଭଲ ଏଇ ସପ୍ତାହ ବି ଭଲ ଟ୍ରେଡ୍ ଗୋଟେ ମିଳିବ। ଦେଖ ପୁରା ମାନେ ଦେଖୁଛ ପୁରା, ଆମେ ଯେମିତି ପଢିଥିଲେ, ଆମେ କଣ ପଢିଥିଲେ, ଆମେ ପଢିଥିଲେ ମାର୍କେଟ ଏବେ ହାଇ ବନେଇବା, ମାର୍କେଟ ବିୟରିଶ ଆସୁଥିବ, ବିୟରିଶ ମାର୍କେଟ ଆସୁଥିବ, ମାର୍କେଟ ବିୟରିଶ ଆସୁଥିବ, ମାର୍କେଟ ପୁଣି ତା ଏରିଆ ଅପରେସନ ଯୋଉ ଥିବ, ଏରିଆ ଅପରେସନ ଯିବ, ଗଲା ପରେ ଗୋଟେ ରିଜେକ୍ସନ କ୍ୟାଣ୍ଡେଲ, ଭଲ ରିଜେକ୍ସନ କ୍ୟାଣ୍ଡେଲ ଦବ। ରିଜେକ୍ସନ କ୍ୟାଣ୍ଡେଲ ଦେଲା ପରେ ତାପରେ ଆମେ ଆମ ଏଣ୍ଟ୍ରି ସିଗ୍ନାଲ ଦେଖିବା, ଏଣ୍ଟ୍ରି ସିଗ୍ନାଲ ଦେଖିବା, ତା ପୂର୍ବରୁ ଆମେ ୱିକଲି ବିୟରିଶ, ଡେଲି ବିୟରିଶ ଅଛି, ଯଦି 4 ଆୱାର ବିୟରିଶ ହେଲା ହେଲା, ନହେଲେ ବି ଆମେ ଏଣ୍ଟ୍ରି ସିଗ୍ନାଲ ଯଦି ଦେଖିବା ଶିଫ୍ଟ ଅଫ୍ ଷ୍ଟ୍ରକ୍ଚର ମିଳୁଛି, ତାହେଲେ ଏଠି ଏଣ୍ଟ୍ରି କରିବା। ଏଟା ଗୋଟେ ମାନେ ଏଇ ସପ୍ତାହ ପାଇଁ ଏଟା ଗୋଟେ ବେଷ୍ଟ ଟ୍ରେଡ୍ ହବ, ଗୋଟେ ଇରୋ ଜିବିପି। ଦେଖ ପୁରା ପୁରା ଭଲ ରିଜେକ୍ସନ ଦେଇଛି, ଆଉ ସେଇ ଜାଗାରେ କେତେ ସାରା ରିଜେକ୍ସନ ଅଛି ଦେଖ, ଏଠି ଗୋଟେ ରିଜେକ୍ସନ ଅଛି, ଏଠି ରିଜେକ୍ସନ ଅଛି, ଏଠି ରିଜେକ୍ସନ ଅଛି, ଏଠି ରିଜେକ୍ସନ ଅଛି, ହେଲା। ତାପରେ ଏଠି ମାନେ ସବୁ ରିଜେକ୍ସନ ଅଛି, ଏଠି ସପୋର୍ଟ ବହୁତ ସାରା ଭଲ ସପୋର୍ଟ ଅଛି।
ତେଣୁକରି ଏଇଟା ଗୋଟେ ଭଲ ଟ୍ରେଡ୍, ଏ ଗ୍ରେଡ୍ ଟ୍ରେଡ୍ ଏଥର ମିଳିବ ୟୁରୋ ଜିବି। କ୍ଲିୟର ହେଲା ୟୁରୋ ଜିବି? क्लियर होगा। ତାପରେ ଆମେ କଣ ରହିଲା ୟୁଏସଟି, ୟୁଏସଟି ଦେଖିବା ୱିକଲି କଣ ଅଛି। ହେଲା ୟୁଏସଟି ଦେଖ ଏଠି କଣ ମାର୍କେଟ ଷ୍ଟ୍ରକ୍ଚର ବନାଉଥିଲା। ଏଠି ହାୟର ହାଇ ହାୟର लो, ହାୟର ହାଇ ପୁଣି ବ୍ରେକ୍ କରିକି ଲୋଅର लो लोअर हाई लोअर लो, ଏଠି ବ୍ରେକ୍ କଲା ହାୟର ହାଇ, ଏଟା ବ୍ରେକ୍ କରିছে ହାୟର ହାଇ ହାୟର लो, ପୁଣି ହାୟର ହାଇ ବନେଇବ ୱିକଲି ଟାଇମରେ ଅଛି। ତାହେଲେ ୱିକଲି କଣ ଅଛି ଏବେ? ୱିକଲି ଆମର ଏଠି ବୁଲିଶ ଅଛି। ୱିକଲି କାଇଁ ବୁଲିଶ ହବ? ଏଟା ପାଇଁ ନା ଏଟା ବ୍ରେକ୍ କରି ପୁଣି ରିଟ୍ରେଟ୍ କରୁଛି, ୱିକଲି ବୁଲିଶ ଅଛି। ବୁଲିଶ ୱିକଲି ବୁଲିଶ ଅଛି, ୱିକଲି ବୁଲିଶ ଅଛି। ମାର୍କେଟ ଏଠୁ ରିଜେକ୍ସନ କରିକି ଆସୁଛି। ଯଦି ୱିକଲି ଆମର ଏରିଆ ପଏଣ୍ଟ ସେଟା ବନେଇବା, ଏରିଆ ପଏଣ୍ଟ ମନେକର ଏଇଠି ଗୋଟେ ଏରିଆ ପଏଣ୍ଟ ବନେଇବା, ଏଠି ଏରିଆ ପଏଣ୍ଟ ହବନି। ତାପରେ ଏଇଠି ଏଇଠି ଭଲ ଏରିଆ ପଏଣ୍ଟ ଅଛି, କାହିଁକିନା ଏଠି ବହୁତ ସାରା ଟଚେସ୍ ଅଛି। ମାର୍କେଟ ଏଇଠୁ ଆସିକି ବି ଯାଇପାରେ, କିନ୍ତୁ ଏଇଠି ପଛକୁ ଅଛି କିଛି, ପଛକୁ କିଛି ନାହିଁ। କିନ୍ତୁ ୱିକଲି ଟାଇମ ଫ୍ରେମରେ ଆମର ବିୟରିଶ, କିନ୍ତୁ ୱିକଲି ଟାଇମ ଫ୍ରେମ ଭଲ କିଛି ଟ୍ରେଡ ମିଳିଲା ଭଳିଆ କାଇଁ ଲାଗୁନି। ଆମେ ଡେଲି ଟାଇମ ଫ୍ରେମ ସିଫ୍ଟ ହବା, ଦେଖିବା ଡେଲି ଟାଇମ ଫ୍ରେମ ଗୋଟେ ଗୋଟେ ମାର୍କେଟ ଦେଖିଲା ବେଳକୁ ବେଳେ ବେଳେ ଲାଗେନି ମାନେ ପୁରା କିଛି ଷ୍ଟ୍ରକ୍ଚର ବୁଝିବ। ଦେଖୁନ ଏଠି କଣ ବନେଇଛି, ବିୟରିଶ ବନେଇଥିଲା। ତ ଏଇ ଭିତରେ ଭିତରେ କେତେ କେତେ ଷ୍ଟ୍ରକ୍ଚର, ପୁଣି ଏଠି ଦେଖ ପୁରା ଏଠି ପୁରା ଚପିକି ଏଟାକୁ ବ୍ରେକ୍ କଲା। ଦେଖ ଏଇ ଲାଇନ ବ୍ରେକ୍ କରିଛି, ପୁଣି କଣ ହେଲା ବୁଲିଶ କରିଦେଲା। ଆଉ ବୁଲିଶ କରିକି ବୁଲିଶ କଲା, ପୁଣି ଏତ ଯୋଉ ବୁଲିଶ ହବ ଏଇଠି କୋଉଠି ଆମର କଣ ଏଇଟା ହାୟର ହାଇ ହାଇ ଲୋ ଏଇଟା ହବ। ମାର୍କେଟ ପୁଣି ବିୟରିଶ କରିସାରିଲାଣି, ପୁଣି ବିୟରିଶ କରି ପୁଣି ତଳକୁ ଆସିସାରିଲାଣି। ମାର୍କେଟ ଏବେ ପୁରା କଣ ପୁରା ଲୋରେ ଅଛି। ତେଣୁକରି ଏଠି ଆମେ କୌଣସି ଟ୍ରେଡ୍ ଆମେ ହେଇପାରିବା ନାହିଁ, କାହିଁକିନା କୌଣସି ପ୍ରପର ଷ୍ଟ୍ରକ୍ଚର ମିଳୁନି। ଆଉ ଡେଲି ନା ଡେଲିରେ ମିଳୁଛି ନା ସରି, ମୁଁ ସେଟା ପରେ କରେ। ଡେଲିର ଯଦି ଆମେ ଦେଖିବା ମାର୍କେଟ ଷ୍ଟ୍ରକ୍ଚର, ଡେଲିରେ ବି ଦେଖ ମାର୍କେଟ ପୁରା ଲୋରେ ହିଁ ଆସି ପହଞ୍ଚି ସାରିଲାଣି। ଲୋରେ ପହଞ୍ଚି ସାରିଲାଣି ମାର୍କେଟ ଆପଣ ଡେଲି ଆଉ ଟ୍ରେଡ୍ କରିବେ, କାହିଁକିନା ଅଲରେଡି ମାର୍କେଟ ଲୋରେ ପହଞ୍ଚି ସାରିଲାଣି। ମାର୍କେଟ ପୁଣି ରିଟେଷ୍ଟ କଲା ପରେ ମେ ବି ଏଇଠୁ ରିଟେଷ୍ଟ କଲା ପରେ ମେ ବି ଆମେ ତେଣୁକରି ମାର୍କେଟ ଏବେ ଯେହେତୁ ତଳକୁ ଆସି ସାରିଲାଣି, ଏଇଟାକୁ ଦେଖିବା ମାର୍କେଟ କଣ ବନୁଛି, ତଳକୁ ଆହୁରି ଆସିବ କି କଣ କରିବ, ମେ ବି ତଳକୁ ଆହୁରି ଆସିପାରେ। କିନ୍ତୁ ମାର୍କେଟ ଅଲରେଡି ମୁଭ୍ କରି ଆସି ସାରିଲାଣି, ତେବେ ଏ ଟ୍ରେଡ୍ ବି ଆମେ ସପ୍ତାହ ପାଇଁ ଓକେ। କେତେଟା ପେୟାର ଆମେ ଆନାଲିସିସ୍ କଲେ? 1 2 3 4 5 6 7 8 9 10 11 12 13 14 ଓକେ। 14ଟା ପେୟାର ଆମେ ଆନାଲିସିସ୍ କଲେ। ଓକେ, ଆହୁରି ପାଖାପାଖି ମାନେ 15ଟା ପେୟାର କଲେ, ଆହୁରି 15ଟା ପେୟାର ଅଛି। ପୁଣି ଏମିତି ତମେ ବ୍ରେକଡାଉନ କରିବ, ବ୍ରେକଡାଉନ କଲା ପରେ ଯୋଉ ଟ୍ରେଡ୍ ମିଳିବ, ଧର ତମକୁ ଏଠି ମୁଁ କଣ 5 10ଟା ଦେଖେଇଲି, 10ଟା ଖଣ୍ଡେ ମିଳିବ। ଦଶଟାରୁ ତମେ 5ଟା ଟ୍ରେଡ୍ ସେଟଅପ୍ ରଖିବ, 5ଟା ଟ୍ରେଡରୁ ତମକୁ 2 3ଟା ମିଳିବ। ତ ଏଠି ଆମକୁ ମୁଁ ଏଇ ସପ୍ତାହ ପାଇଁ କେତେ 1 2 3 4 5 6 7 8 ଏଇ ଯୋଉ 8ଟା ଟ୍ରେଡ୍ ବନିଲା, ଆଉ ଧର ଏଇଠୁ ଆଉ 4ଟା ଖଣ୍ଡେ ବାହାରିବ। ବାହାରିଲା ପରେ ତାପରେ ଆମେ ଗ୍ରେଡିଂ କରୁ। ଗ୍ରେଡିଂ ମାନେ କୋଉଟା ଆମର ପିଓରଲି ଭଲ ଗ୍ରେଡ୍, ଯେମିତି କହିଲି ୟୁରୋ ଜିବିପି, ୟୁରୋ ଜିବିପି ଗୋଟେ ବେଷ୍ଟ ଟ୍ରେଡ୍, ୟୁରୋ ଜିବିପି ହେଇଗଲା। ଆଉ ୟୁରୋ ଅଡ୍ ହେଇଗଲା, ୟୁରୋ ଅଡ୍ ଆମ ପାଇଁ ଭଲ। ଧର ପ୍ରପର ଏଠି ଟ୍ରେଡ୍ ମିଳିଲେ ନବୁ, ନହେଲେ ୟୁରୋ ଜିବିପି ଏଠି ଟ୍ରେଡ୍ ମିଳିଲେ ନବୁ। ୟୁରୋ କ୍ୟାଡ୍ ଦେଖ, ୟୁରୋ କ୍ୟାଡ୍ ମାନେ ଟ୍ରେଡ୍ ମିଳିବ କିନ୍ତୁ ଏଟା କ୍ଲିନ୍ ଟ୍ରେଡ୍ ନୁହେଁ। ମାନେ ମାର୍କେଟ ଏଇଠୁ ଆସିଲା ପରେ ପୁଣି ଆମେ ଟ୍ରେଡ୍ ପ୍ଲାନ୍ କରିବୁ। ଓକେ, ତେଣୁକରି ହାଇ ବନେଇଛି ଲୋ ବନେଇବ, ତେଣୁକରି ଅଡ୍ ଟା ଏତେ ଭଲ ଟ୍ରେଡ୍ ନୁହେଁ। ଓକେ, ତେଣୁକରି ତାପରେ ଅଡ୍ ସିଏଚ୍ କଣ? ଅଡ୍ ସିଏଚ୍ ମାର୍କେଟ ଏଠି ଆସୁଛି, ମାର୍କେଟ ପୁଣି ଆସିଲା ପରେ ତାପରେ ଆମେ ବାଇକ୍ ପାଇଁ ଦେଖିବୁ। ମାନେ ମାର୍କେଟ ମେ ବି ଏଭଳିଆ ସେଲିଂ ପଳେଇଗଲା, ଧର ମାର୍କେଟ ଏଭଳିଆ ଯାଉଛି, ଏଭଳିଆ ପୁରା ତଳକୁ ପଳେଇଗଲା, ତା ମାନେ ବି ଆମେ ଟ୍ରେଡ୍ ନେଇପାରିବୁନି। ତେଣୁକରି ମାନେ 10ଟା ପେୟାର ତମେ ମନିଟର କଲେ 2 4ଟା ପେୟାର ତମେ ଟ୍ରେଡ୍ ପାଇବ। ଓକେ, ତମେ ଯୋଉ 30ଟା ପେୟାର ଅଛି, 30ଟା ପେୟାରରୁ 10ଟା ଖଣ୍ଡେ ପେୟାର ତମର ମାନେ ଗୋଟେ ୱିକ୍ ରଖିବ। 8 10ଟା ପେୟାର, 10ଟା ପେୟାରରୁ ତମକୁ 4ଟା 2 3ଟା ପେୟାର ଟ୍ରେଡ୍ ମିଳିବ, 3 4ଟା ପେୟାର ଟ୍ରେଡ୍ ମିଳିବ।
ଆଉ ଯୋଉ 10ଟା ପେୟାର ଥିବ ତା ଦେହରୁ ଆଉ କିଛି ଟ୍ରେଡ୍ ମିଳିବନି, ଯୋଉଟା କି ଆମେ ଏଇଠି ବାୟ ପାଇଁ ପ୍ଲାନିଂ କରୁଛନ୍ତି। ବାୟ ପାଇଁ ପ୍ଲାନିଂ ମାର୍କେଟ ସିନା ଏଠି ବାଇଂ ଦେଲେ ଆମେ ନବା, ଯଦି ବାଇଂ ନ ଦିଏ ମାର୍କେଟ ତଳୁ ତଳୁ ଏମିତି ପଳେଇ ଆସିବ, ଆମେ ଆଉ କେମିତି କରିବା? ଏଇ ପେୟାର ଆମ ପାଇଁ କଣ ସେ ସପ୍ତାହ ଫଲ୍ସ ହେଇଗଲା, ତେଣୁ ଆମେ ନେକ୍ସଟ ପୁଣି ମାର୍କେଟ ପୁଣି ରିଟେଷ୍ଟ କଲେ ଟ୍ରେଡ୍ କରିବା। ଏମିତି ସବୁ ବ୍ରେକଡାଉନ କରିବୁ। କ୍ଲିୟର ହେଲେ ସବୁ? हाँ क्लियर। ହଁ ଠିକ ଅଛି। ଆଉ ଯୋଉ ପେୟାର ରହିଲା ତମମାନେ ନିଜେ ବି ଦେଖ କି ଯୋଉ ପେୟାର ମୁଁ ସବୁ କଲି ସେଇଟା ଆଉ ତ ତମମାନେ ଦେଖି ନିଜେ ସେଟଅପ୍ କର, ସେଟଅପ୍ କରି ଏଇ ସପ୍ତାହ ପାଇଁ ମନିଟର କରିକି କିଛି ଯୋଉ ପେୟାର ଏଇ ପେୟାର ଗୁଡା ମନିଟର କର, ଯୋଉଟା କି ମୁଁ କହିଲି ବେଷ୍ଟ ପେୟାର ଏଇ ଜିପି ଆହୁରି ପେୟାର ଆସିବ। ଆଉ ସବୁ ଯାହା ରହିଲା ମୁଁ ଟେଲିଗ୍ରାମରେ ସେୟାର କରିଦେବି ସବୁ ବେଷ୍ଟ। ମୁଁ ତାପରେ ସବୁ କଲା ପରେ ଯୋଉ ଆମର ଫିଲ୍ଟର କଲା ପରେ ଯୋଉ 8-10ଟା ପେୟାର ରହିବ ତାକୁ ସବୁ ସେୟାର କରିଦେବି ଟେଲିଗ୍ରାମ। ଓକେ, ଏବେ ଆମେ ଏଣ୍ଡ କରିବା ମିଟିଂ। ଥ୍ୟାଙ୍କ ୟୁ ଏଭ୍ରିୱାନ୍।